ହାଏ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ଯଦି ଆପଣମାନେ ହାଇସ୍କୁଲ ଟିଚର୍ ବା ଓଷ୍ଟେଟ୍ ଏକ୍ଜାମ୍ ବା ଓଏଭିଏସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ସ୍ପେସିଆଲି ହାଇସ୍କୁଲ ଟିଚର୍ ବା ୱେଷ୍ଟେଟ୍ ଏକ୍ଜାମ୍ର ଜୁଲୋଜିର ୟୁନିଟ୍ ୱାନ୍ ଯେଉଁ ଅଛି ଟାକ୍ସୋନୋମି, ସ୍ପେସିଆଲି ଆନିମଲ୍କୁ ଉପରେ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ MCQ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ସ। ଆପଣମାନେ କ'ଣ କରିବେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଏଥିରେ ଆମେ 100 MCQ ଡିସ୍କସନ୍ କରିବା, ଚେଷ୍ଟା କରିବା କିଛି କିଛି କନସେପ୍ଟ ସହିତ MCQ ଡିସ୍କସନ୍ କରିବାକୁ। ଯଦି ଆପଣମାନେ କ'ଣ କରିବେ ନା ବାୟୋଲୋଜିର ଫ୍ରି ପ୍ରିପାରେସନ୍ କରିବାକୁ ଇଣ୍ଟରେଷ୍ଟେଡ୍ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ କରନ୍ତୁ। ସବୁ ବୁକ୍ର PDF, ନୋଟ୍, ମ୍ୟାଟେରିଆଲ୍, MCQ, ମକ୍ ଟେଷ୍ଟ ସବୁ କିଛି ସେଉଠୁ ପାଇଯିବେ। ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଇଏ ହେଉଛି କ'ଣ ନା ଜୁଲୋଜିର ୟୁନିଟ୍ ୱାନ୍, ଯାଇକି କ'ଣ କରିବେ ମ୍ୟାଚ୍ କରିପାରିବେ ହାଇସ୍କୁଲ ଟିଚର୍ ବା ୱେଷ୍ଟେଡ୍ ସିଲାବସ୍ରେ। ଫାର୍ଷ୍ଟ କୋଶ୍ଚିନ୍, ହୁଇ ଇଜ୍ କଲ୍ଡ ଆଜ୍ ଦ ଫାଦର୍ ଅଫ୍ ବାୟୋଲୋଜି। ବାୟୋଲୋଜିର ଫାଦର୍ ବୋଲି କୁହାଯାଏ। ବାୟୋଲୋଜି କ'ଣ? ଦ ଷ୍ଟଡି ଅଫ୍ ଡିଫରେଣ୍ଟ ଫର୍ମସ୍ ଅଫ୍ ଲାଇଫ୍, ଜୀବନ ବିଷୟରେ ପଢ଼ିବାକୁ ବାୟୋଲୋଜି କୁହାଯାଏ। ତା'ର ଫାଦର୍ କିଏ? ଏ ଦେଇଛି ଆରିଷ୍ଟଟଲ୍, ବି ଦେଇଛି କ୍ୟାରୋଲସ୍ ଲିନିୟସ୍, ସି ଦେଇଛି ଟ୍ରେଭିରାନସ୍, ଡି ଦେଇଛି ରବର୍ଟ ବ୍ରାଉନ୍। ତା'ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆରିଷ୍ଟଟଲ୍। ଆରିଷ୍ଟଟଲ୍ଙ୍କୁ କୁହାଯାଏ କ'ଣ ନା ଫାଦର୍ ଅଫ୍ ବାୟୋଲୋଜି। ବାୟୋଲୋଜିର ଦୁଇଟା ଶବ୍ଦରୁ ଆସିଛି, ମାନେ ବାୟୋସ୍ ପ୍ଲସ୍ ଲୋଗୋସ୍। ବାୟୋସ୍ ମାନେ ଲାଇଫ୍, ଲୋଗୋସ୍ ମାନେ ଟୁ ଷ୍ଟଡି। ଟୁ ଷ୍ଟଡି ଏବାଉଟ୍ ଡିଫରେଣ୍ଟ ଫର୍ମସ୍ ଅଫ୍ ଲାଇଫ୍ ଇଜ୍ କଲ୍ଡ ଆଜ୍ ବାୟୋଲୋଜି। ସେ ବାୟୋଲୋଜିର ଫାଦର୍ ହେଉଛନ୍ତି ଆରିଷ୍ଟଟଲ୍। ସେକେଣ୍ଡ କୋଶ୍ଚିନ୍କୁ ଯିବା। ଦ ଟର୍ମ ବାୟୋଲୋଜି ୱାର୍ଲ୍ଡ କଏଣ୍ଡ ବାଏ, ସେଇ ଯେଉଁ ଶବ୍ଦଟି ବାୟୋଲୋଜି, ତାକୁ କିଏ କଏନ୍ କରିଥିଲେ? ଏ ଦେଇଛି ଆରିଷ୍ଟଟଲ୍, ବି ଦେଇଛି ଲାମାର୍କ ଆଣ୍ଡ ଟ୍ରେଭିରାନସ୍, ସି ଦେଇଛି ଲାମାର୍କ ଆଣ୍ଡ ଆରିଷ୍ଟଟଲ୍, ଡି ଦେଇଛି ଲିନିୟସ୍ ଆଣ୍ଡ ଟ୍ରେଭିରାନସ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଲାମାର୍କ ଆଣ୍ଡ ଟ୍ରେଭିରାନସ୍ କ'ଣ କରିଥିଲେ ନା ବାୟୋଲୋଜି ଶବ୍ଦକୁ କଏନ୍ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ MCQ। ନେକ୍ସଟକୁ ଯିବା। ଦ ଡାର୍କ ଏଜ୍ ଇନକ୍ଲୁଡ୍ସ, ଡାର୍କ ଏଜ୍କୁ କାହାକୁ କାହାକୁ ନେଇକି କ'ଣ କରାହେଇଛି ନା ତିଆରି ହେଇଛି, ବା ଡାର୍କ ଏଜ୍ରେ କେଉଁ କେଉଁ ବୈଜ୍ଞାନିକ ଅଛନ୍ତି? ଏ ଦେଇଛି ଲିନିୟସ୍, ବି ଦେଇଛି ପ୍ଲିନି, ସି ଦେଇଛି କ'ଣ ନା ଗାର୍ଲେନ୍, ଡି ଦେଇଛି ଅଲ୍ ଦ ଏଭବ୍। ତାହେଲେ ଡାର୍କ ଏଜ୍ରେ ସବୁ ଏ ବୈଜ୍ଞାନିକ ଅଛନ୍ତି। ଏ ହେଉଛି କ'ଣ ଫାଷ୍ଟ ଫାଷ୍ଟ ପ୍ରିମିଟିଭ୍ ଷ୍ଟେଜ୍, ଯେତେବେଳେ କ'ଣ ବାୟୋଲୋଜିର ଇନିସିଆଲି ଡେଭଲପମେଣ୍ଟ ହେଉଥିଲା। କରେକ୍ଟ ଆନ୍ସର୍ ଅଲ୍ ଦ ଏଭବ୍। ନେକ୍ସଟକୁ ଯିବା। ସେଥିପାଇଁ କୁହାଯାଇଛି 200 to 1200 AD ଇଜ୍ ନୋନ୍ ଆଜ୍ ଡାର୍କ ଏଜ୍ ଅଫ୍ ବାୟୋଲୋଜି। ସ୍ପେସିଆଲି ବାୟୋଲୋଜିର ଡାର୍କ ଏଜ୍ ବୋଲି 200 to 1200 ଖ୍ରୀଷ୍ଟାବ୍ଦକୁ କୁହାହେଉଥିଲା। ନେକ୍ସଟକୁ ଯିବା। ଅନ୍ ଦ ଷ୍ଟ୍ରକ୍ଚର୍ ଅଫ୍ ହ୍ୟୁମାନ୍ ବଡି, ବୁକ୍ ୱାଜ୍ ରିଟେନ୍ ବାଏ। କ'ଣ ହେଇଛି ନା ଇଏ ଗୋଟେ ବୁକ୍, ଫେମସ୍ ବୁକ୍, ଅନ୍ ଦ ଷ୍ଟ୍ରକ୍ଚର୍ ଅଫ୍ ହ୍ୟୁମାନ୍ ବଡି। ଏ ବହିକୁ କିଏ ଲେଖିଥିଲେ? ଏ ଦେଇଛି କ୍ୟାରୋଲସ୍ ଲିନିୟସ୍, ବି ଦେଇଛି ଟ୍ରେଭିରାନସ୍, ସି ଦେଇଛି ଆଣ୍ଡ୍ରସ୍ ଭେଲାସିୟସ୍, ଡି ଦେଇଛି ଆରିଷ୍ଟଟଲ୍। ତା'ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆଣ୍ଡ୍ରିୟସ୍। ଆଣ୍ଡ୍ରିୟସ୍ ବା କେହି କେହି ଭେଲାସିୟସ୍ ବୋଲି କହିଥାନ୍ତି, ତାଙ୍କର ଗୋଟେ ଫେମସ୍ ବୁକ୍। ସମସ୍ତେ କ'ଣ କରିଥିବେ ନା ଏଇ ବୁକ୍ର ନାଁ, ଚର୍ଚ୍ଚିତ ନାଁଟା ଶୁଣିଥିବେ ଯାହା ହେଲେ ବି, ଅନ୍ ଦ ଷ୍ଟ୍ରକ୍ଚର୍ ଅଫ୍ ହ୍ୟୁମାନ୍ ବଡି। ନେକ୍ସଟକୁ ଯିବା। ମାଇକ୍ରୋଗ୍ରାଫିଆ, ମାଇକ୍ରୋଗ୍ରାଫିଆ ବୁକ୍କୁ 1665 ଯେତେବେଳେ କ'ଣ ହେଉଥିଲା ନା ସେଲ୍ ଡିସ୍କଭରି ଟାଇମ୍, ସେହି ସମୟରେ ଲେଖା ହେଇଥିଲା। ମାଇକ୍ରୋଗ୍ରାଫିଆ ବୁକ୍ ୱାଜ୍ ରିଟେନ୍ ବାଏ ଆରିଷ୍ଟଟଲ୍, ରବର୍ଟ ହୁକ୍, ରବର୍ଟ ବ୍ରାଉନ୍, ଗାର୍ଲେନ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରବର୍ଟ ହୁକ୍। ରବର୍ଟ ହୁକ୍ 1665 ଫାଷ୍ଟ କ'ଣ କରିଥିଲେ ନା ଓକ୍ ଟ୍ରିର କ'ଣ କରିଥିଲେ ନା କର୍କକୁ ନେଇକି, ତା'ର ବକଳକୁ ନେଇକି କ'ଣ କରିଥିଲେ ନା ଏକ୍ସପେରିମେଣ୍ଟ କରିଥିଲେ। ସେଥିରୁ ସେ କ'ଣ କରିଥିଲେ ନା କହିବାକୁ ଗଲେ ଡେଡ୍ ସେଲ୍ ଡିସ୍କଭର କରିଥିଲେ। ସେଇ ଯେଉଁ ଡେଡ୍ ସେଲ୍ ଡିସ୍କଭରିକୁ ସେ ଗୋଟେ ବୁକ୍ରେ ଲେଖିଥିଲେ, ତା'ର ନାଁ ହେଉଛି ମାଇକ୍ରୋଗ୍ରାଫିଆ। ମାଇକ୍ରୋଗ୍ରାଫିଆର ରାଇଟର୍ କିଏ ସେ ନା ରବର୍ଟ ହୁକ୍। କେତେ ମସିହା ଲେଖିଥିଲେ? 1665। ସେଥିପାଇଁ ରବର୍ଟ ହୁକ୍ଙ୍କୁ ବି କ'ଣ କୁହନ୍ତି? ଫାଦର୍ ଅଫ୍ ସାଇଟୋଲୋଜି କୁହାଯାଏ। ସାଇଟୋଲୋଜି କ'ଣ ନା ଷ୍ଟଡି ଅଫ୍ ସେଲ୍, ସେଲ୍ ବିଷୟରେ ପଢ଼ିବାକୁ ସାଇଟୋଲୋଜି କୁହନ୍ତି। ରବର୍ଟ ହୁକ୍ ନାଁ ଯେଉଁଠି ଥିବ ସାଇଟୋଲୋଜି ସେଇଠି ଥିବ। ନେକ୍ସଟକୁ ଯିବା। 6 ନମ୍ବର, ହୁଇ ଇଜ୍ କନ୍ସିଡର୍ଡ ଆଜ୍ ଦ ଫାଦର୍ ଅଫ୍ ବାଇନୋମିଆଲ୍ ନୋମେନ୍ କ୍ଲେଚର୍। ବାଇ ମାନେ କ'ଣ ନା ଦୁଇଟା, ଗୋଟିଏ ଅର୍ଗାନିଜିମ୍ମାନଙ୍କୁ ଦୁଇ ଦୁଇଟା ନେମିଂ କରାଯିବ, ଯେମିତି ନାଁ ଆଉ ତା'ର ଟାଇଟେଲ୍, ସେମିତି ଦୁଇ ଦୁଇଟା ନାମୀକରଣ କରାଯାଉଛି। ତା'ର ଫାଦର୍ କିଏ? ଅଲରେଡ଼ି ଚର୍ଚ୍ଚିତ କ୍ୟାରୋଲସ୍ ଲିନିୟସ୍ ଇଜ୍ ନୋନ୍ ଆଜ୍ ଫାଦର୍ ଅଫ୍ ବାଇନୋମିଆଲ୍ ନୋମେନ୍ କ୍ଲେଚର୍। ନେକ୍ସଟକୁ ଯିବା। ସେଇ ଯେଉଁ ବାଇନୋମିଆଲ୍ ନୋମେନ୍ କ୍ଲେଚର୍ରେ ଫାର୍ଷ୍ଟ ନାଁଟା କ'ଣ ନା ଜେନେରିକ୍ ନେମ୍, ସେକେଣ୍ଡ ନାଁଟା ସ୍ପେସିଫିକ୍ ଏପିଥେଟ୍ ବା ଜେନସ୍ ସ୍ପେସିସ୍କୁ ସୂଚାଏ। ସପୋଜ୍
କାହାର ନାଁ? ନା ଠେକୁଆର ନାଁ। ଅରିକ୍ଟୋଲାଗସ୍ କ୍ୟୁନିକୁଲସ୍। ଅରିକ୍ଟୋଲାଗସ୍ ସୂଚାଏ କାହାକୁ? ନା ଜେନସ୍କୁ। କ୍ୟୁନିକୁଲସ୍ ସୂଚାଏ ସ୍ପେସିଫିକ୍ ଏପିଥେଟ୍କୁ। ନେକ୍ସଟକୁ ଯିବା। 7 ନମ୍ବର, ହୁଇଜ୍ କଲ୍ଡ ଆଜ୍ ଫାଦର୍ ଅଫ୍ ପାଲିଓଲୋଜି ପାଲେଣ୍ଟୋଲୋଜି? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏ ଦେଇଛି ତ୍ରେଭିରାନସ୍, ବି ଦେଇଛି ଲାମାର୍କ, ସି ଦେଇଛି ଜର୍ଜ କ୍ୟୁଭିୟର୍, ଡି ଦେଇଛି ଆରିଷ୍ଟଟଲ୍। ପ୍ୟାଲେଣ୍ଟୋଲୋଜି ମାନେ କ'ଣ? ଫସିଲ୍ ଯେଉଁ ଫୁଏଲ୍ ବିଷୟରେ ପଢ଼ିବା, ପାଲିଓ ବଟାନି ବିଷୟରେ ପଢ଼ିବାକୁ ତାକୁ କହନ୍ତି ପ୍ୟାଲେଣ୍ଟୋଲୋଜି। ତା'ର ଫାଦର୍ ହେଉଛନ୍ତି କ୍ୟୁଭିୟର୍, ଜର୍ଜ କ୍ୟୁଭିୟର୍ ବୋଲି କୁହାଯାଏ। ମନେ ରଖି ରଖି ଚାଲିଥିବେ, ଆଉ PDFଟାକୁ ମୁଁ କ'ଣ କରିବି, ଟେଲିଗ୍ରା ଗ୍ରୁପ୍ରେ ଦେଇଦେବି। ନେକ୍ସଟକୁ ଯିବା। 8 ନମ୍ବର, ହୁ ଇଜ୍ ନୋନ୍ ଆଜ୍ ଫାଦର୍ ଅଫ୍ ପ୍ରୋଟୋଜୁଲୋଜି? ପ୍ରୋଟୋଜୁଲୋଜି କ'ଣ? ନା ଷ୍ଟଡି ଅଫ୍ ପ୍ରୋଟୋଜୁଆ, ପ୍ରୋଟୋଜୁଆମାନଙ୍କ ବିଷୟରେ ପଢ଼ିବାକୁ ପ୍ରୋଟୋଜୁଲୋଜି କୁହାଯାଏ। ତା'ର ଫାଦର୍ କିଏ? ଏ ଦେଇଛି ରବର୍ଟ ବ୍ରାଉନ୍, ବି ଦେଇଛି ଏ ବି ଲୁଇନହକ୍, ସି ଦେଇଛି ଲିନିୟସ୍, ଡି ଦେଇଛି ଫ୍ରାଙ୍କୋଇସ୍ ବିଚାର୍ଡ ବା ଜାଭିୟର୍ ବିଚାର୍ଡ ବି ତାଙ୍କୁ କେହି କରି ପରିଚିତ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏ ଭି ଲୁଇନହକ୍, ଆଣ୍ଟୋନିଓ ଭିନ୍ ଲୁଇନହକ୍ ବୋଲି କୁହାଯାଏ ତାଙ୍କୁ, ବା ସମସ୍ତେ ଲୁଇନହକ୍ ନାଁରେ ପରିଚିତ। କାହିଁକି ନା ବ୍ୟାକ୍ଟେରିଆ ଡିସ୍କଭର କରିଛନ୍ତି କହିବାକୁ ଗଲେ, ବା ଏମାନେ କ'ଣ କରିଛନ୍ତି, ସିମ୍ପଲ୍ ମାଇକ୍ରୋସ୍କୋପ୍ ଡିସ୍କଭର କରିଥିଲେ ଲୁଇନହକ୍। ତାଙ୍କୁ ଫାଦର୍ ଅଫ୍ ପ୍ରୋଟୋଜୁଲୋଜି ବୋଲି କୁହାଯାଏ। ନେକ୍ସଟକୁ ଯିବା। 9 ନମ୍ବର, ହୁ ପ୍ରପୋଜ୍ ଦ ଟର୍ମ ସ୍ପେସିସ୍? ସ୍ପେସିସ୍ ଟର୍ମଟାକୁ କିଏ ଦେଇଛନ୍ତି? ସ୍ପେସିସ୍ କ'ଣ? ନା କ୍ଲାସିଫିକେସନର ୟୁନିଟ୍ ବା ଟାକ୍ସୋନୋମିର ୟୁନିଟ୍ ବୋଲି କୁହନ୍ତି, ୟୁନିଟ୍ ଅଫ୍ କ୍ଲାସିଫିକେସନ୍। ସେ ସ୍ପେସିସ୍ ବା ଜାତି ଶବ୍ଦଟାକୁ କିଏ ସେ ଡିସ୍କଭର କରିଛନ୍ତି ବା ପ୍ରପୋଜ୍ ଦେଇ କରିଥିଲେ? ଏ ଦେଇଛି କ୍ୟାରୋଲସ୍ ଲିନିୟସ୍, ବି ଦେଇଛି ଜନ୍ ରେ, ସି ଦେଇଛି ଜିନ୍ ପିଆଜେଟ୍, ଡି ଦେଇଛି ମାର୍ସେଲୋ ମାଲପିଜି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଜନ୍ ରେ। ମୁଁ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓରେ କହିଛି, ସ୍ପେସିସ୍ ଶବ୍ଦକୁ ଜନ୍ ରେ ଡିସ୍କଭର କରିଛନ୍ତି। ଏଥର ଟାର୍ଗେଟ୍କୁ ବେଶୀ ନେବେ ସାଇଣ୍ଟିଷ୍ଟଙ୍କ ନାଁ, କାହିଁକି ନା ପୂର୍ବଥରରୁ ଏଥର ପର୍ଯ୍ୟନ୍ତ ସାଇଣ୍ଟିଷ୍ଟଙ୍କ ନାଁକୁ ବେଶୀ ପକାଉଛି, ଫୋକସ୍ ତାକୁ କରିକି ଯିବେ। 5-7ଟା ସାଇଣ୍ଟିଷ୍ଟଙ୍କ ନେମ୍ ହିଁ ପାଇଥିବେ। ନେକ୍ସଟକୁ ଯିବା। ଡି, ହୁ ଡିସ୍କଭର୍ଡ ଆମିବା ପ୍ରୋଟିୟସ୍? ଆମିବା କ'ଣ? ଗୋଟେ ୟୁନିସେଲୁଲାର ଅର୍ଗାନିଜିମ୍। ସେଇ ଆମିବାକୁ କିଏ ଡିସ୍କଭର କରିଥିଲେ? ଏ ହେଉଛି କ'ଣ? ଜର୍ଜ ବୁଫନ୍, ବି ଦେଇଛି ରସେଲ ଭି ରୋଜେନହଫ୍, ରୋଜେନହଫ୍ ନାଁରେ ପରିଚିତ ସିଏ, ଲିନିୟସ୍, ତ୍ରେଭିରାନସ୍। ତାହେଲେ ଏମିବାକୁ କିଏ ଡିସ୍କଭର କରିଛନ୍ତି? ନା ରୋଜେନହଫ୍, ନାଁଟାକୁ ମନେ ରଖି ଚାଲିଥିବେ, ରୋଜେନହଫ୍ ଡିସ୍କଭର କରିଛନ୍ତି ଆମିବାକୁ। ନେକ୍ସଟକୁ ଯିବା। ଦ ବ୍ରାଉନିଆନ୍ ମୋସନ୍ ଅଫ୍ ସେଲ୍ ଅର୍ଗାନେଲ୍ସ ଇଜ୍ ଡିସ୍କଭର୍ଡ ବାଏ? ବ୍ରାଉନିଆନ୍ ମୋସନ୍ କ'ଣ? ନା ଗୋଟିଏ ସେଲ୍ ଭିତରେ ସେଲ୍ ଅର୍ଗାନେଲ୍ ମାନେ କ'ଣ କରନ୍ତି, ନା ତା'ର ଯେଉଁ ଅଛି ସାଇଟୋପ୍ଲାଜମ୍, କୋଷଜୀବକ ବା ପ୍ରୋଟୋପ୍ଲାଜମ୍ ଅଛି, ତାରି ଭିତରେ କ'ଣ କରନ୍ତି, ନା ଅନବରତ ଘୂର୍ଣ୍ଣନ ଅବସ୍ଥାରେ ଥାନ୍ତି। ଯେଉଁ ମୋସନରେ ଘୂରନ୍ତି ତାଙ୍କୁ ବ୍ରାଉନିଆନ୍ ମୋସନ୍ କୁହନ୍ତି। ବ୍ରାଉନିଆନ୍ ମୋସନରୁ ରବର୍ଟ ବ୍ରାଉନ୍, ସେଥିପାଇଁ ରବର୍ଟ ବ୍ରାଉନ୍ ବି କହିପାରନ୍ତି କ'ଣ, ନା ନ୍ୟଷ୍ଟିର ଡିସ୍କଭର କରିଥିଲେ, ନ୍ୟୁକ୍ଲିୟସ୍ର ଡିସ୍କଭର କରିଛନ୍ତି ସେ ବ୍ରାଉନ୍, ରବର୍ଟ ବ୍ରାଉନ୍ ଦେଇଥିଲେ ବ୍ରାଉନିଆନ୍ ମୋସନ୍ ବିଷୟରେ 1831 ମସିହାରେ, ନ୍ୟଷ୍ଟି ଡିସ୍କଭର ସମୟରେ ଏଇଟା କହିଛନ୍ତି ସିଏ। ନେକ୍ସଟକୁ ଯିବା। 11 ନମ୍ବର କରେକ୍ଟ ଆନ୍ସର୍ ବି ହେଲା। 12 ନମ୍ବର, ହୁ ପ୍ରପୋଜ୍ ଦ ଟର୍ମ ପ୍ରୋଟୋପ୍ଲାଜମ୍? ପ୍ରୋଟୋପ୍ଲାଜମ୍ ବା ଯାହାକୁ କୋଷ ଜୀବକ ବୋଲି କୁହାଯାଏ, ଏହି କୋଷ ଜୀବକ ହେଉଛି କୋଷ ଭିତରେ ଥିବା ଅର୍ଦ୍ଧ ତରଳ ପଦାର୍ଥ, ଏହାକୁ କିଏ ସେ ଡିସ୍କଭର କଲେ? ନା ପୁର୍କିଞ୍ଜି। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତାହେଲେ ପୁର୍କିଞ୍ଜି ଦେଇଛି କେଉଁଠି, ନା ବିରେ, ତାହେଲେ ପୁର୍କିଞ୍ଜି ହେଇଯିବ କରେକ୍ଟ ଆନ୍ସର୍। ପ୍ରୋଟୋପ୍ଲାଜମ୍ ଶବ୍ଦଟିକୁ ପୁର୍କିଞ୍ଜି ଡିସ୍କଭର କରିଥିଲେ। ନେକ୍ସଟକୁ ଯିବା। ହୁ ଡିସ୍କଭର୍ଡ ବ୍ଲଡ୍ ସର୍କୁଲେସନ୍ ଇନ୍ ଆନିମଲ୍? ରକ୍ତ ସଞ୍ଚାଳନ କିଏ କରିଥିଲେ? ନା ୱିଲିୟମ୍ ହାର୍ବେ। କରେକ୍ଟ ଆନ୍ସର୍ ହେଇଯିବ ବି, ୱିଲିୟମ୍ ହାର୍ବେ ହେଉଛି ରକ୍ତ ସଞ୍ଚାଳନ। ରକ୍ତ ବର୍ଗ ପଡ଼ିଥିବ, ବ୍ଲଡ୍ ଗ୍ରୁପ୍ ପଡ଼ିଥିବ, ସେ ହେବ କାର୍ଲ ଲ୍ୟାଣ୍ଡଷ୍ଟେଇନର୍, ଲ୍ୟାଣ୍ଡଷ୍ଟେଇନର୍ ତାଙ୍କୁ କୁହାଯାଏ। ରକ୍ତ ବର୍ଗ ଡିସ୍କଭର କରିଛନ୍ତି ବା ରକ୍ତ ବର୍ଗକୁ ସିଏ କ'ଣ କ୍ଲାସିଫାଏ କରିଛନ୍ତି। ନେକ୍ସଟକୁ ଯିବା। ଦ ଅରିଜିନ୍ ଅଫ୍ ସ୍ପେସିସ୍, ଏଇ ବୁକ୍ଟା ବହୁତ ପ୍ରସିଦ୍ଧ। କାହାର? ନା ଯେଉଁମାନେ ମୋର ଦେଖିଛନ୍ତି ଭିଡ଼ିଓ ହେଉଛି ଇଭଲ୍ୟୁସନ୍ ଭିଡ଼ିଓ, ସେ ଭିଡ଼ିଓରେ ପାଇଥିବେ ଏଇ ଭିଡ଼ିଓ, ତା'ର MCQରେ ବି ଦେଖିଥିବେ। ଅରିଜିନ୍ ଅଫ୍ ସ୍ପେସିସ୍ ବୁକ୍ଟାକୁ ଲେଖିଛନ୍ତି ରବର୍ଟ ବ୍ରାଉନ୍ ବା ଚାର୍ଲସ୍ ରବର୍ଟ ବ୍ରାଉନ୍, ସରି, ଚାର୍ଲସ୍ ରବର୍ଟ ଡାରୁଇନ୍ ଡିସ୍କଭର କରିଛନ୍ତି। ଡାରୁଇନ୍ଙ୍କର ଏଇଟା କ'ଣ ଫେମସ୍ ବୁକ୍, ଅରିଜିନ୍ ଅଫ୍ ସ୍ପେସିସ୍। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବି। ନେକ୍ସଟକୁ ଯିବା। 15 ନମ୍ବର, ଜର୍ମ ଥିଓରି ଅଫ୍ ଡିଜିଜ୍ ୱାଜ୍ ଡିସ୍କଭର ବାଏ? ଡିଜିଜ୍ର ଜର୍ମ ଥିଓରିକୁ କିଏ ଡିସ୍କଭର କରିଥିଲେ? ଏ ଦେଇଛି ରବର୍ଟ ବ୍ରାଉନ୍, ସି ଦେଇଛି ଲୁଇ ପାଶ୍ଚର୍, ସି ଦେଇଛି ଜର୍ଜ ଜୋହାନ୍ ମେଣ୍ଡେଲ୍ ବା ଗ୍ରେଗୋର ଜୋହାନ୍ ମେଣ୍ଡେଲ୍,
ଡି ଦେଇଛି ଜୁଲିଆନ ହକ୍ସଲେ। ତାହେଲେ କରେକ୍ଟ ଆନ୍ସର କ'ଣ ଯିବ? ଲୁଇ ପାଶ୍ଚର। ଲୁଇ ପାଶ୍ଚର କ'ଣ କରିଛନ୍ତି? ଜର୍ମ ଥିଓରିକୁ ଡିସ୍କଭର କରିଛନ୍ତି। ଏ ଲୁଇ ପାଶ୍ଚର ବି ପାଶ୍ଚରୀକରଣ ବି କରିଛନ୍ତି। ନେକ୍ସଟକୁ ଯିବା, ପାଶ୍ଚରୀକରଣ ବା କିଣନ ଯେଉଁ କୁହନ୍ତି। ନେକ୍ସଟକୁ ଯିବା 16 ନମ୍ବର, ହୁ ଡିସ୍କଭର୍ଡ ସେଣ୍ଟ୍ରୋମିୟର? ସେଣ୍ଟ୍ରୋମିୟରକୁ କିଏ ଡିସ୍କଭର କରିଛନ୍ତି? ତାପରେ ଦେଇଛି, ଫାଷ୍ଟ ଦେଇଛି ଅଗଷ୍ଟ ୱେଜମ୍ୟାନ, ବି ଦେଇଛି ଭାନ୍ ବେଣ୍ଡେନ, ସି ଦେଇଛି ସି ବେଣ୍ଡା, ଡି ଦେଇଛି ଜୁଲିଆନ ହକ୍ସଲେ ବା ସାର୍ ଜୁଲିଆନ ହକ୍ସଲେ ବୋଲି କୁହନ୍ତି। ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ? ବି, ବେଣ୍ଡେନ ଡିସ୍କଭର କରିଥିଲେ ସେଣ୍ଟ୍ରୋମିୟର ଠାକୁ। ନେକ୍ସଟକୁ ଯିବା, ହୁ କଏନ୍ ଦ ଟର୍ମ ସେଣ୍ଟ୍ରୋଜୋମ? ସେଣ୍ଟ୍ରୋଜୋମ କ'ଣ କରେ ନା କୋଷ ବିଭାଜନରେ ସାହାଯ୍ୟ କରେ। ଏ ସ୍ପେସିଆଲି ଆନିମଲ୍ ସେଲ୍ରେ ଦେଖିବାକୁ ମିଳେ। ସେଣ୍ଟ୍ରୋଜୋମ ଶବ୍ଦଟାକୁ କିଏ ଡିସ୍କଭର କରିଛନ୍ତି? ଫାଷ୍ଟ ଦେଇଛି ବୋଭେରୀ, ଏଇଠି ତ ଉତ୍ତର ପାଇଗଲେ, ଟି ବୋଭେରୀ। ବୋଭେରୀ କ'ଣ କରିଛନ୍ତି? ସେଣ୍ଟ୍ରୋଜୋମକୁ ଡିସ୍କଭର କରିଛନ୍ତି। କରେକ୍ଟ ଆନ୍ସର ହେଇଗଲା ଏ। ନେକ୍ସଟକୁ ଯିବା 18, ହୁ ଡିସ୍କଭର୍ଡ ଭାଇରସ୍? ଭାଇରସ୍କୁ କିଏ କରିଛନ୍ତି? ଡିମିତ୍ରି ଇୱାନସ୍କେ। କରେକ୍ଟ ଆନ୍ସର ହେଇଯିବ ବି, ଏଇଟା ୱେଷ୍ଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ଡିସ୍କଭର କରିଛନ୍ତି ଭାଇରସ୍ ବା ଭୂତାଣୁକୁ। ନେକ୍ସଟକୁ ଯିବା 19, ହୁ ପ୍ରପୋଜ୍ ଦ ଟର୍ମ ମାଇଟୋକଣ୍ଡ୍ରିଆ? ମାଇଟୋକଣ୍ଡ୍ରିଆ ବୋଲି ଶବ୍ଦଟାକୁ କିଏ ପ୍ରପୋଜ୍ କରିଥିଲେ? ମାଇଟୋକଣ୍ଡ୍ରିଆକୁ କ'ଣ କୁହନ୍ତି ନା ପାୱାର ହାଉସ୍ ଅଫ୍ ଦ ସେଲ୍ ବୋଲି କୁହାଯାଏ। ତାକୁ କରେକ୍ଟ ଆନ୍ସର ହେଇଯିବ ବେଣ୍ଡା। ବେଣ୍ଡା କ'ଣ କରିଛନ୍ତି ନା ମାଇଟୋକଣ୍ଡ୍ରିଆ ଶବ୍ଦକୁ ଡିସ୍କଭର କରିଥିଲେ। ଫାଷ୍ଟ ମନେ ରଖିବେ କ'ଣ, ପୁର୍କିଞ୍ଜି ହେଉଛି ପ୍ରୋଟୋପ୍ଲାଜମ, ସେଲ୍ ହେଉଛି ରବର୍ଟ ହୁକ୍, ନ୍ୟଷ୍ଟି ହେଉଛି ନ୍ୟୁକ୍ଲିୟସ୍ ହେଉଛି ରବର୍ଟ ବ୍ରାଉନ୍, ମାଇଟୋକଣ୍ଡ୍ରିଆ ହେଉଛି ବେଣ୍ଡା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା କ'ଣ କରିବେ? ମନେ ରଖି ରଖି ଚାଲିବେ। ନେକ୍ସଟକୁ ଯିବା, ହୁ ଡିସ୍କଭର୍ଡ ବ୍ଲଡ୍ ଗ୍ରୁପ୍? ଆଗରୁ ବି କହିଛି, ବ୍ଲଡ୍ ଗ୍ରୁପ୍ କିଏ ଡିସ୍କଭର କରିଛନ୍ତି? କାର୍ଲ ଲ୍ୟାଣ୍ଡ ଷ୍ଟେଇନର। କରେକ୍ଟ ଆନ୍ସର ହେଇଯିବ ବି, 20ର ଆନ୍ସର ହେଇଗଲା ବି। ନେକ୍ସଟକୁ ଯିବା, ହୁ ପ୍ରପୋଜ୍ ଦ ଟର୍ମ ଜିନ୍? ଜିନ୍ ଶବ୍ଦକୁ କିଏ ଡିସ୍କଭର କରିଛନ୍ତି? ପ୍ରଥମେ ପାଇସମ୍ ସାଟିଭମ୍ ବା ମଟର ଗଛ ଉପରେ ଏକ୍ସପେରିମେଣ୍ଟ କରିଥିଲେ ରବର୍ଟ, ଆମର ହେଉଛନ୍ତି ଗ୍ରେଗର ଜୋହାନ ମେଣ୍ଡେଲ। କିନ୍ତୁ ମେଣ୍ଡେଲ ଜାଣିପାରୁନଥିଲେ କି ଜିନ୍ ଦ୍ୱାରା ସେସବୁ ହେଉଛି, ତାକୁ ଫ୍ୟାକ୍ଟର କୁହାଯାଉଥିଲା। ପରବର୍ତ୍ତୀ ସମୟରେ 1909 ମସିହାରେ ଜୋହାନସେନ୍ କହିଲେ କି ନା ସେଇଟା ଗୋଟିଏ ଜିନ୍ ଦ୍ୱାରା ହେଉଛି। କ'ଣ ନା ହେରେଡ଼ିଟାରୀ ଯେଉଁ ଇନଫର୍ମେସନ୍ଟା ଟ୍ରାନ୍ସଫର୍ ହେଉଛି ପ୍ୟାରେଣ୍ଟରୁ ଅଫ୍ସ୍ପ୍ରିଙ୍ଗ ପାଖକୁ, ପିତାମାତାଙ୍କର ଗୁଣ ଆସିପାରୁଛି, ସେଇଟାକୁ ଜିନ୍ ଦ୍ୱାରା ହୁଏ ବୋଲି ଜୋହାନସେନ୍ କହିଛନ୍ତି। ତାହେଲେ ଟର୍ମ ଜିନ୍ ୱାଜ୍ ଡିସ୍କଭର୍ଡ ବାଏ ଜୋହାନସେନ୍ ଇନ୍ 1909। ନେକ୍ସଟକୁ ଯିବା 22, ତ ଟୁ କିଙ୍ଗଡମ୍ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ ୱାଜ୍ ଡିସ୍କଭର୍ଡ ବାଏ ବା ପ୍ରପୋଜ୍ ବାଏ ଟୁ କିଙ୍ଗଡମ୍ ସିଷ୍ଟମ୍ କିଏ ନା ଆରିଷ୍ଟଟଲ୍। ନେକ୍ସଟକୁ ଯିବା, ଟୁ କିଙ୍ଗଡମ୍ ସିଷ୍ଟମ୍, ସି ଡିଫରେଣ୍ଟ ସିଷ୍ଟମ୍ରୁ ଆସୁଛି, 2, 3, 4, 5। ଫାଇଭ୍ ତ ରବର୍ଟ ହୁଇଟେକର୍। ନେକ୍ସଟକୁ ଯିବା 23, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ୱାଜ୍ ପ୍ରପୋଜ୍ ବାଏ ଆର୍ ଏଚ୍ ହୁଇଟେକର୍। କରେକ୍ଟ ଆନ୍ସର ହେଇଯିବ ସି। ନେକ୍ସଟକୁ ଯିବା 24, ଟୁ କିଙ୍ଗଡମ୍ ସିଷ୍ଟମ୍ ଗଲା, ତାପରେ ହେଲା ଥ୍ରୀ କିଙ୍ଗଡମ୍ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ ୱାଜ୍ ପ୍ରପୋଜ୍ଡ ବାଏ ଥ୍ରୀ କିଙ୍ଗଡମ୍ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ ୱାଜ୍ ପ୍ରପୋଜ୍ଡ ବାଏ ଇ ହେକେଲ୍, ଏର୍ନେଷ୍ଟ ହେକେଲ୍ ବୋଲି ତାକୁ କୁହନ୍ତି, ଥ୍ରୀ କିଙ୍ଗଡମ୍ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍। ନେକ୍ସଟକୁ ଯିବା, ତାପରେ ଆସିଲା ଫୋର୍ କିଙ୍ଗଡମ୍, ଫୋର୍ କିଙ୍ଗଡମ୍ ହେଉଛି କୋପେଲ୍ୟାଣ୍ଡ। କରେକ୍ଟ ଆନ୍ସର ହେଇଯିବ ସି, ଫୋର୍ କିଙ୍ଗଡମ୍ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍ ୱାଜ୍ ପ୍ରପୋଜ୍ଡ ବାଏ କୋପେଲ୍ୟାଣ୍ଡ। ନେକ୍ସଟକୁ ଯିବା, ଏସବୁ ଡାଇରେକ୍ଟ କ୍ୱେଶ୍ଚିନ୍। ହୋମୋଲୋଗସ୍ ଅର୍ଗାନ୍ କାହାକୁ କୁହାଯାଏ? ସିମିଲାର ଅର୍ଗାନ୍ ବଟ୍ ଡିଫରେଣ୍ଟ ଇନ୍ ଫଙ୍କସନ୍। ତାହେଲେ କ'ଣ ହେଇଯିବ? ସିମିଲାର ଅରିଜିନ୍ ଥିବ ତାଙ୍କର, କିନ୍ତୁ ଫଙ୍କସନ୍ ଡିଫରେଣ୍ଟ ଥିବ, ତାକୁ କୁହନ୍ତି ହୋମୋଲୋଗସ୍ ଅର୍ଗାନ୍। ନେକ୍ସଟକୁ ଯିବା, ନୋଟୋକୋଡ୍ ଇଜ୍ ଡିରାଇଭ୍ ଫ୍ରମ୍, ଏଇଟାକୁ କ'ଣ କରିବେ ମନେ ରଖିବେ? ନୋଟୋକୋଡ୍ ଇଜ୍ ଡିରାଇଭ୍ ଫ୍ରମ୍ ଏକ୍ଟୋଡର୍ମ, ବି ଦେଇଛି ମେଜୋଡର୍ମ, ସି ଦେଇଛି ଏଣ୍ଡୋଡର୍ମ। ଏସବୁ କ'ଣ ନା ଯେତେବେଳେ ଆମର କ'ଣ ହେଉଛି ନା ଏମ୍ବ୍ରିଓ ଫର୍ମେସନ୍ ହେଉଛି, ଡିଫରେଣ୍ଟ ଜର୍ମ ଲେୟାର ସବୁ ଅଛି, ସେ ଜର୍ମ ଲେୟାର ଗୁଡ଼ା ହେଉଛି ଏଇଗୁଡ଼ା। ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ? ନୋଟୋକୋଡ୍ ଇଜ୍ ଡିରାଇଭ୍ଡ ଫ୍ରମ୍ ମେଜୋଡର୍ମ, ମେଜୋଡର୍ମରୁ ନୋଟୋକୋଡ଼ର ଅରିଜିନ୍ ହେଇଛି। ଏକ୍ସପ୍ଲାନେସନ୍ ଟିକେ ଦେଖିଦେବେ, ଏ ଷ୍ଟିପ୍ ଆଣ୍ଡ ଫ୍ଲେକ୍ସିବୁଲ୍ ରଡ଼୍ ଡିରାଇଭ୍ଡ ଫ୍ରମ୍ ମେଜୋଡର୍ମ ଆଣ୍ଡ ଲାଏଜ୍ ଅନ୍ ଦ ଡର୍ସାଲ୍ ସର୍ଫେସ୍ ଅଫ୍ ବଡି। ଡର୍ସାଲ୍ ସର୍ଫେସ୍ ମାନେ ମନେକର ଇଏ ଗୋଟିଏ ହ୍ୟୁମାନ୍ ବଡି, ତା'ର ଉପର ପଟକୁ କୁହନ୍ତି ଡର୍ସାଲ୍ ସର୍ଫେସ୍, ତଳ ପଟକୁ କୁହନ୍ତି ଭେଣ୍ଟ୍ରାଲ୍ ସର୍ଫେସ୍। ମଣିଷର ଯେଉଁ ପଟ ସାଇଡ଼୍ରେ ବ୍ୟାକ୍ବୋନ୍ ଥାଏ ସେଇଟା ହେଉଛି ଡର୍ସାଲ୍ ସର୍ଫେସ୍, ଯେଉଁ ପଟରେ ବେଲି ଥାଏ ତାକୁ କୁହନ୍ତି
ଭେଣ୍ଟ୍ରାଲ ସର୍ଫେସ୍, ସେଇ ଡର୍ସାଲ ସର୍ଫେସ୍ରେ ସବୁ ଆନିମଲ୍ ମାନଙ୍କର ଗୋଟିଏ ରଡ଼୍ ଭଳିଆ ଷ୍ଟ୍ରକ୍ଚର୍ଟି ଥାଏ, ତାକୁ ନୋଟୋକୋଡ଼୍ ବା କଡ଼ାଟା ମାନଙ୍କରେ କ'ଣ କୁହାହେଉଛି, ତାକୁ କୁହାହେଉଛି ବ୍ୟାକ୍ବୋନ୍, ଡେଭଲପ୍ରେ କୁହାହେଉଛି ସ୍ପାଇନାଲ୍ କୋଡ଼୍ ଯେଉଁଟା କହୁଛନ୍ତି, ତା ଭିତରେ ଅଛି। ନେକ୍ସଟକୁ ଯିବା, ଦ ଟର୍ମ ପ୍ରୋଟୋଜୁଆ ୱାଜ୍ ଗିଭେନ୍ ବାଏ ଜୁଲିଆନ୍ ହକ୍ସଲେ, ଗୋଲ୍ଡ ଫସ୍, କରେକ୍ଟ ଆନ୍ସର ପାଇଗଲେ ଏଉଠୁ। ଗୋଲ୍ଡ ଫସ୍ କ'ଣ କରିଥିଲେ ନା ପ୍ରୋଟୋଜୁଆ ଶବ୍ଦକୁ ଡିସ୍କୋଭର କରିଥିଲେ। ନେକ୍ସଟକୁ ଯିବା, 29, ରେସ୍ପିରେସନ୍ ଆଣ୍ଡ ଏସ୍କ୍ରିସନ୍ ଇନ୍ ପ୍ରୋଟୋଜୁଆ ଅକର୍ସ ବାଏ, ପ୍ରୋଟୋଜୁଆମାନଙ୍କର ରେସ୍ପିରେସନ୍ ଏସ୍କ୍ରିସନ୍ କାହା ଦ୍ୱାରା ହେଉଛି ନା ଗୋଟିଏ ଦ୍ୱାରା ହେଉଛି, ସେମାନଙ୍କ ତ ଡେଭଲପମେଣ୍ଟ ହେଇନାହିଁ, ବଡି ସର୍ଫେସ୍ ଦ୍ୱାରା ହେଉଛି, ସେମାନେ ଇନିସିଆଲ ଷ୍ଟେଜ୍ରେ ଅଛନ୍ତି ପ୍ରୋଟୋଜୁଆ, ତାପରେ ପୋରିଫେରା ଏମିତି ଆସି ଆସି ଚାଲିବେ, ତାଙ୍କର ଏତେ ଡେଭଲପମେଣ୍ଟ ଅର୍ଗାନ୍ ହେଇନି କି ତାଙ୍କ ପାଇଁ କିଡ଼ନୀ ଥିବ କି ତାଙ୍କର ଲଙ୍ଗସ୍ ଥିବ ସେଇଟା, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ବଡି ସର୍ଫେସ୍। ନେକ୍ସଟକୁ ଯିବା, ଅସ୍ମୋ ରେଗୁଲେସନ୍ ମାନେ କ'ଣ, ୱାଟର୍ ବାଲାନ୍ସ, ଅସ୍ମୋ ରେଗୁଲେସନ୍ ଅଫ୍ ପ୍ରୋଟୋଜୁଆନ୍ ଅକର୍ସ ବାଏ, କାହା ଦ୍ୱାରା ହୋଇଥାଏ ନା କଣ୍ଟ୍ରାକ୍ଟାଇଲ୍ ଭାକ୍ୟୁଲ୍ସ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କଣ୍ଟ୍ରାକ୍ଟାଇଲ୍ ଭାକ୍ୟୁଲ୍ ପ୍ରୋଟୋଜୁଆମାନଙ୍କର କ'ଣ କରେ ନା ଅସ୍ମୋ ରେଗୁଲେସନ୍ କରିଥାଏ, ୱାଟର୍ ବାଲାନ୍ସ କରିଥାଏ, କେତେ ବଡି ୱାଟର୍ ନିଡ଼୍ କରିବ, କେତେ ଲସ୍ ହେବ, ଏସବୁର ବାଲାନ୍ସ ହେଉଛି। ନେକ୍ସଟକୁ ଯିବା, 31, ପ୍ଲାଜମୋଡ଼ିୟମ୍ ଭାଇବାକ୍ସ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମ୍ୟାଲେରିଆ ଡିଜିଜ୍, ପ୍ଲାଜମୋଡ଼ିୟମ୍ ଭାଇବାକ୍ସ କମ୍ପ୍ଲିଟ୍ସ ଇଟ୍ସ ଲାଇଫ୍ ସାଇକଲ୍ ଇନ୍, ଏ ଦେଇଛି ମ୍ୟାନ୍, ମସ୍କ୍ୟୁଟୋ, ଡେଡ୍ ବଡି ବୋଥ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ, ବୋଥ, ମଣିଷମାନଙ୍କ ପାଖରେ ଥାଏ ଆଉ ମାଇ ଏନୋଫିଲିସ୍ ମଶା ପାଖରେ ବି ଥାଏ, ପ୍ଲାଜମୋଡ଼ିୟମ୍ ଭାଇବାକ୍ ସହିତ ପ୍ଲାଜମୋଡ଼ିୟମ୍ ଫାଲ୍ସିଫାରମ୍ ବି ଥାଏ। ନେକ୍ସଟକୁ ଯିବା, ପୋର୍ ବିୟରିଂ ଆନିମଲ୍ସ ଆର୍ ଅଣ୍ଡର୍ ପୋରିଫେରା, ପୋର୍ ପୋରିଫେରା ଜାଣିପାରୁଥିବେ କରେକ୍ଟ ଆନ୍ସର୍, ପୋର୍ ବିୟରିଂ ଆନିମଲ୍ସ ଆର୍ ମୋଷ୍ଟଲି, ଏ ଯେଉଁ ପୋରିଫେରା ମାନେ ମୋଷ୍ଟଲି କ'ଣ ନା ସ୍ପଞ୍ଜେସ୍, ସ୍ପଞ୍ଜମାନଙ୍କୁ ହିଁ ରଖାଯାଇଛି କାହା ଭିତରେ ନା ରଖାଯାଇଛି ପୋରିଫେରା ଫାଇଲମ୍ ଭିତରେ ରଖାଯାଇଛି। ନେକ୍ସଟକୁ ଯିବା, 34, ଦ ଟର୍ମ ପୋରିଫେରା ୱାଜ୍ ଗିଭେନ୍ ବାଇ, ପୋରିଫେରା ଶବ୍ଦକୁ କିଏ ଦେଇଛନ୍ତି ନା ରବର୍ଟ ଗ୍ରାଣ୍ଟ, କରେକ୍ଟ ଆନ୍ସର୍ କ'ଣ ହେଇଯିବ, ବି, ଦ ଟର୍ମ ପୋରିଫେରା ୱାଜ୍ ଗିଭେନ୍ ବାଇ ରବର୍ଟ ଗ୍ରାଣ୍ଟ। ନେକ୍ସଟକୁ ଯିବା, 35, ପୋର୍ସ ପ୍ରେଜେଣ୍ଟ ଅନ୍ ଦ ବଡି ଅଫ୍ ପୋରିଫେରା ଆନିମଲ୍ ଇଜ୍ କଲ୍ଡ ଆଜ୍, ଯେଉଁ ସବୁ ପୋର୍ ଥାଏ ପୋରିଫେରା ମାନେ କ'ଣ, ସପୋଜ୍ ଗୋଟେ ସାଇକନ୍ର ଚିତ୍ର, ତାଙ୍କ ଭିତରେ ଅନେକ ଛୋଟ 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 ତାଙ୍କ ବଡି ଭିତରେ କଣା ସବୁ ଥିବେ, ସେ କଣାକୁ କ'ଣ କୁହନ୍ତି ନା ଓଷ୍ଟିଆ, କରେକ୍ଟ ଆନ୍ସର୍ କ'ଣ ହେଇଯିବ, ଓଷ୍ଟିଆ, ବଡ଼ଟାକୁ କୁହନ୍ତି ଓସ୍କୁଲମ୍, ଅସ୍କୁଲମ୍ ବୋଲି କୁହାଯାଏ, ତାହେଲେ ଛୋଟ ଛୋଟ ଯେଉଁ କଣା ଗୁଡ଼ିକ ଥାଏ ପୋରିଫେରାମାନଙ୍କ ଶରୀରରେ ତାକୁ ଓଷ୍ଟିଆ ବୋଲି କୁହାଯାଏ। ଇଣ୍ଟର୍ନାଲ୍ ବଡି କ୍ୟାଭିଟି ଅଫ୍ ପୋରିଫେରା, ବଡି କ୍ୟାଭିଟି ମାନେ, କ୍ୟାଭିଟି ମାନେ ସ୍ପେସ୍, ବଡି ଭିତରେ ଗୋଟିଏ କ'ଣ ଥିବ ନା ଇଣ୍ଟର୍ନାଲି ଆଭ୍ୟନ୍ତରୀଣ ଭିତର ପଟରେ ବଡିର ଗୋଟିଏ ଶୂନ୍ୟ ସ୍ଥାନ ବା ଫାଙ୍କା ସ୍ଥାନ ଥିବ, ତାକୁ ପୋରିଫେରାରେ କ'ଣ କୁହାଯାଏ, ଏ ଦେଇଛି ହିମୋସିଲ୍, ବି ଦେଇଛି ଷ୍ଟ୍ରୋମା, ଷ୍ଟ୍ରୋମା ତ କେବେ ବି ହେବ ନାହିଁ, ଷ୍ଟ୍ରୋମା କେଉଁଠି ଅଛି, ଷ୍ଟ୍ରୋମା ଯାଇକି ଅଛି କ୍ଲୋରୋପ୍ଲାଷ୍ଟ ଭିତରେ କଟିଗଲା, ସ୍ପଞ୍ଜସିଲ୍, ପଲ୍ପ କ୍ୟାଭିଟି, ପଲ୍ପ କ୍ୟାଭିଟି କେଉଁଠି ଅଛି, ଦାନ୍ତ ମଝିରେ ଯେଉଁ ସ୍ପେସ୍ ଅଛି ସେଇଟାକୁ କୁହନ୍ତି ପଲ୍ପ କ୍ୟାଭିଟି, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଗଲା, ବଳି ପଡ଼ୁଛି ସି, ହିମୋସିଲ୍, ହିମୋସିଲ୍ ନୁହେଁ ଏଟା, କରେକ୍ଟ ଆନ୍ସର୍ ଯିବ ସ୍ପଞ୍ଜସିଲ୍, ପୋରିଫେରା ମାନେ ସ୍ପଞ୍ଜ, ସ୍ପଞ୍ଜ ମାନଙ୍କ ଭିତରେ ଯେଉଁ ସିଲ୍ ଅଛି, ସିଲ୍ ମାନେ କ୍ୟାଭିଟି, COEL ମାନେ କ୍ୟାଭିଟି, ତାକୁ କୁହାଯାଏ ସ୍ପଞ୍ଜସିଲ୍, ସେଥିପାଇଁ କ'ଣ ଲେଖା ହେଇଛି, କରେକ୍ଟ ଆନ୍ସର୍ ସି, ଦିସ୍ ଇଜ୍ ଅଲ୍ସୋ କଲ୍ ଆଜ୍ ପାରାଗ୍ୟାଷ୍ଟ୍ରିକ୍ କ୍ୟାଭିଟି, ବେଳେବେଳେ ସ୍ପଞ୍ଜସିଲ୍ ନଥାଏ ତାକୁ ପାରାଗ୍ୟାଷ୍ଟ୍ରିକ୍ କ୍ୟାଭିଟି ବୋଲି ବି କୁହାଯାଏ, କରେକ୍ଟ ଆନ୍ସର୍ କ'ଣ ହେଇଗଲା ସି, ବୁଝି ବୁଝି ଚାଲିଥିବେ ଆପଣ କେତେ ଠିକ୍ କରୁଛନ୍ତି କହିବେ କି ହଁ ମୁଁ ଅନେଷ୍ଟଲି ପଢ଼ିଥିଲି ଏତିକି ଠିକ୍ କଲି। ଲ୍ୟୁକୋସୋନେଲିଆ ବିଲଙ୍ଗ୍ସ ଟୁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ଯେମିତି ସାଇକନ୍ ହେଉଛି ପୋରିଫେରାର, ଲ୍ୟୁକୋସୋଲେନିଆ ବିଲଙ୍ଗ୍ସ ଟୁ ପୋରିଫେରା, କରେକ୍ଟ ଆନ୍ସର୍ କ'ଣ ହେଇଯିବ, ବି। ନେକ୍ସଟକୁ ଯିବା, ସାଇକନ୍, ସାଇକନ୍ ତ ମୁଁ ଅଲରେଡ଼ି କହୁଛି, ସାଇକନ୍ ବିଲଙ୍ଗ୍ସ ଟୁ ପୋରିଫେରା, ପୋରିଫେରା ହେଉଛି ଏମିତି ଫାଇଲମ୍ ଯେଉଁଠିକି ସବୁଠାରୁ କମ୍ ସଂଖ୍ୟକ ସ୍ପେସିସ୍ ବା ଆନିମଲ୍ ସେଥିରେ ଥାଆନ୍ତି, ଲେସ୍ ନମ୍ବର ଅଫ୍ ଆନିମଲ୍ସ, ସବୁ ଫାଇଲମ୍କୁ ଦେଖିଲେ ପୋରିଫେରାରେ କମ୍ ସଂଖ୍ୟକ ପ୍ରଜାତିର ଅଛନ୍ତି ଆନିମଲ୍। ଭେନସ୍ ଯାହାକୁ ଆମେ ଫ୍ଲାୱାର ବାସ୍କେଟ୍ ବି କହୁଛନ୍ତି, ଇଜ୍ ଲିଙ୍କଡ୍ ୱିଥ୍, କାହା ସହିତ ସମ୍ପର୍କ ଅଛି, ଏ ଦେଇଛି ସାଇକନ୍, ବି ଦେଇଛି ଲାଇକୋପୋଡ଼ିୟମ୍, ୟୁ ଦେଇଛି ୟୁପ୍ଲେକ୍ଟେଲା, ସି ଦେଇଛି କ'ଣ ଦେଇଛି ନା ୟୁଜିନି, କରେକ୍ଟ ଆନ୍ସର୍ କ'ଣ ହେଇଯିବ ସି। ୟୁପ୍ଲେକ୍ଟେଲାକୁ କ'ଣ କୁହାଯାଏ ନା ଭେନସ୍ ବୋଲି କୁହାଯାଏ, ତାକୁ ଫ୍ଲାୱାର ବାସ୍କେଟ୍ ବି କମନ୍ଲି କହିଥାନ୍ତି। ନେକ୍ସଟ ହେଇଯିବ, 40 ନମ୍ବରକୁ ଯିବା, ତ ୱାର୍ଡ଼ ସିନିଡ୍ରିଆ, ସିନିଡ୍ରିଆ ଯାହା ସିଲିଣ୍ଡରଟା ସେଇଆ,
सिनिड्रिया माने कौन पुअर बियरिंग एनिमल तो केबे नुह ताले स्टिंगिंग सेल एनिमल इज कॉल्ड आज सिनिड्रिया बा सिलेंटेराटा मन रखिदेबे सिलेंटेराटा बा सिनिड्रिया जोठि थिबो सिनिड्रिया होची पुराना ना सिलेंटेराटा होची तार नूतन नेम ताले सिनिड्रिया को कौन कौन ना स्टिंगिंग सेल एनिमल करेक्ट आंसर हे गला बी नेक्स्ट को जीवा सिलेंटेराटा हैविंग सिंगल बॉडी कैविटी तांकर गोटिए बॉडी कैविटी थाए तांको कौन कहा जाए ना सिलेंटेरन सिलेंटेराटा सिलेंटेरन ताले सिलेंटेरन हे जीवो करेक्ट आंसर एउटु बुझि परथे ट्रिक लगे देबे सेइटा को भी कहितांती गैस्ट्रोवास्कुलर कैविटी सिलेंटेरन को भी कुहाइते गैस्ट्रोवास्कुलर कैविटी कैविटी माने स्पेस मन रखि रखि चलथिबे 42 हाइड्रा बिलोंग्स टू हाइड्रा को कोठी थाए ना ए देची प्रोटोजुआ बी देची पोरीफेरा सी देची सिलेंटेराटा बा सिनिड्रिया डी देची एम्फीबिया ताले करेक्ट आंसर कौन हे जीवो हाइड्रा हे जीवो कौन ना सिनिड्रिया समते पढ़ीथिबे आमीबार दुई विभाजन हाइड्रा रो कोरोकोदगम अलिंगीजन सब पढ़ीथिबे नेक्स्ट को जीवा हाइड्रा वाज डिस्कवर्ड बाय भेरी भेरी इंपोर्टेंट क्वेश्चन हाइड्रा वाज डिस्कवर्ड बाय करेक्ट आंसर हे जीवो बी आउ देखिबे कौन ना ऑप्शन रे किछि नाही प्लिनी हबो नाही रॉबर्ट डार्विन तो हबो नाही अरिस्टोटल हबो नाही कौन बळी पड़ी लुइन हो कि बळी पड़ी बेले बेले देखिबे जले आपण जानि नथिबे ना गुडा को इंपोर्टेंट सबटु किए ताको ही मारी दे जिबे नेक्स्ट को जिबा द नेम हाइड्रा वाज गिवन बाय हाइड्रा बोली ताको किए देथिले करेक्ट आंसर हे जिवो लिनियस ताको डिस्कवर करथिले कौन ना डिस्कवर करथिले नुइनी हक किंतु ता ना देथिले होची लिनियस नाटा इंपोर्टेंट हाइड्रा नाटा को किए देथिले कैरोलस लिनियस देथिले करेक्ट आंसर हे जीवो कोन ना सी ओरेलिया जको मे जेलीफिश कहउचंती बिलोंग्स टू सिनिड्रिया वर्तमान हमें कोन करउचंती वर्तमान में सिलेंटेराटा बा सिनिड्रिया फाइलम रे अछंती तारे ओरेलिया बिलोंग्स टू सिनिड्रिया नेक्स्ट को जीवा सिनिड्रिया इज अल्सो कॉल्ड एज ताको कौन कहा जाए ना पोर बियरिंग एनिमल केबे कहा जीवो ना ये पोरी फेरा बी देची सिलेंटेरेट सी देची नेमाटोड्स आमे ताको कौन कहि परिबा सिनिड्रिया जहा सिलेंटेराटा सेया करेक्ट आंसर कौन हे गला बी नेक्स्ट को जीवा आउटर लेयर ऑफ सिलेंटेरेट इज कॉल्ड एज सिलेंटेरेट रो आउटर लेयर को कौन कहा जाए एपिडर्मिस नुहे आउटर राइडर नुहे पेरिकार्डियम नुहे पेरिकार्डियम हार्ट रे जाई की करेक्ट आंसर है जीव नेमाटोब्लास्ट आउटर कैविटी बा आउटर लेयर ऑफ स्तर थिबो बाह्य स्तर ताको कहा जाए नेमाटोब्लास्ट नेक्स्ट को जीवा डाइजेशन इन केस ऑफ सिलेंटेरेट इज डाइजेशन केमिति हुए ए देछि इंट्रासेलुलर बी देछि इंटर करेक्ट आंसर है जो बोथ इंट्रा इनसाइड होउछि सेल सेल भीतर इन बिटवीन रे होउछि इंटर माने कोन इंटर माने इन बिटवीन दीटा सेल रो भितरे इंट्रा माने इनसाइड करेक्ट आंसर हे गेला सी नेक्स्ट को जीवा 49 मेट्रिडियम बिलोंग्स टू जहाक में सी एनिमल बोली कोहंती ए देची पोरीफेरा बी देची सिनिड्रिया सी देची प्रोटोजुआ करेक्ट आंसर कौन हे जीवो ना सिनिड्रिया आमे वर्तमान सिलेंटेराटा भितरे अछंती तार करेक्ट आंसर हे जीवो बी नेक्स्ट को जीवा स्टेनोफोर्स आर अल्सो नोन एज स्टेनोफोर बोली कहाक कोआ जे ताको सी वन लॉट भी कहंती कॉम्ब जेली भी कहंती ताले बोथ हे जीवो करेक्ट आंसर ए एंड बी हे जीवो करेक्ट आंसर स्टेनोफोर्स नेक्स्ट को जीवा 50 टा सरीला स्टैटोसिस्ट एंड सेंसोरी ऑर्गन इज प्रेजेंट इन अस इन केस ऑफ स्टैटोसिस्ट हो जोटे सेंसोरी ऑर्गन ये सब कौन करे ना सेंस ऑर्गन सहित रिलेटेड आंकर सेटा कोठी अछि ए देछि पोरीफेरा बी देछि सिलेंटेराटा सी देछि स्टेनोफोरा सी देछि प्रोटोजुआ स्टेनोफोरा मानक पाखरे स्टैटोसिस्ट अछि करेक्ट आंसर हे गेला सी डाइजेस्टिव सिस्टम ऑफ स्टेनोफोर्स इंक्लूड ए देछि माउथ बी देछि स्टोमोडियम सी देछि एनल पोर्स डी देछि ऑल द अबव तार करेक्ट आंसर कोन हे जीव ऑल द अबव सब किछि ए मानक पाखरे अछि नेक्स्ट को जीवा Which organs are absent in stenophore? Stenophore मानक पाखरे कौन absent अछि Skeletal system नाही Circulatory system नाही Respiratory भी नाही Excretory नाही सब किछि absent All the above Stenophore मानक पाखरे किछि बोली किछि नाही Next को जीवा 54 Platyhelminthes are commonly known as Correct answer जे flat worm Worm बोली कुहा जे Platyhelminthes को Correct answer हे गेला कौन ना B नेक्स्ट को जीवा 55 स्पेस बिटवीन द बॉडी ऑफ प्लैटीहेलमिंथेस इज फिल्ड विथ
ତା'ର ଯେଉଁ ସ୍ପେସ୍ ଅଛି ପ୍ଲାଟି ହେଲମିନ୍ଥେସ୍ ମାନଙ୍କର, କାହାର ଫିଲଅପ୍ ହେଉଛି ଷ୍ଟୋମା ନୁହେଁ, ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼ ନୁହେଁ, ମେଜେନ୍ କାଇମ୍। କରେକ୍ଟ ଆନ୍ସର୍ ହେଇଗଲା ଏଇଟା, ମେଜେନ୍ କାଇମ୍ ହେଉଛି ବଡି ଫ୍ଲୁଇଡ଼ ପ୍ଲାଟି ହେଲମିନ୍ଥେସ୍ ମାନଙ୍କ ପାଖରେ ଅଛି। ନେକ୍ସଟକୁ ଯିବା, ଏସ୍କ୍ରେଟୋରୀ ସିଷ୍ଟମ ରେଚନ ଅଙ୍ଗ ଅଫ୍ ପ୍ଲାଟି ହେଲମିନ୍ଥେସ୍ ଇଜ୍। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଫ୍ଲେମ୍ ସେଲ୍ ବା ପ୍ରୋଟୋନେଫ୍ରିଡ଼ିଆ। ପ୍ଲାଟି ହେଲମିନ୍ଥେସ୍ ମାନଙ୍କ ପାଖରେ ପ୍ରୋଟୋନେଫ୍ରିଡ଼ିଆ ଥାଏ ବା ଫ୍ଲେମ୍ ସେଲ୍ ଥାଏ। ନେକ୍ସଟକୁ ଯିବା, ଫାସିଓଲା ବିଲଙ୍ଗ୍ସ ଟୁ ପ୍ଲାଟି ହେଲମିନ୍ଥେସ୍। ଫାସିଓଲା ବିଲଙ୍ଗ୍ସ ଟୁ, କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ପ୍ଲାଟି ହେଲମିନ୍ଥେସ୍। ନେକ୍ସଟକୁ ଯିବା, ପ୍ଲାଟି ହେଲମିନ୍ଥେସ୍ ଇନକ୍ଲୁଡ୍ ପ୍ଲାନେରିଆ, ଟେପ୍ ୱର୍ମ, ଲିଭ୍ ଫ୍ଲୁକ୍ ବା ଲିଭର୍ ଫ୍ଲୁକ୍ ଯେଉଁଟା ଫାସିଓଲା କହୁଛନ୍ତି, ଅଲ୍ ଦ ଏଭବ୍, ତାହେଲେ ସବୁ କିଛି ନେଉଛି, ସବୁ କିଛି ସେଥିରେ ଇନକ୍ଲୁଡ୍ ଅଛନ୍ତି। କରେକ୍ଟ ଆନ୍ସର୍ ହେଇଗଲା ଡି। ନେକ୍ସଟକୁ ଯିବା, ଦ ଫାଇଲମ୍ ନେମାଟୋ ହେଲମିନ୍ଥେସ୍, ନେମାଥ ହେଲମିନ୍ଥେସ୍ କୁହନ୍ତି ତାକୁ, ପୋଜେସେସ୍ ସିଉଡ଼ୋସିଲମ୍ ଅଛି। ବଡି କଲ୍ଡ ଆଜ୍ ଆସ୍ ହେଲମିନ୍ଥେସ୍ ତାକୁ କୁହାଯାଏ। ବଡି ଅର୍ଗାନାଇଜେସନ୍ ଇଜ୍ ଅର୍ଗାନ୍ ଗ୍ରେଡ୍ ସିଷ୍ଟମ୍ ହୁଏ, ତା'ର କରେକ୍ଟ ଆନ୍ସର୍ କ'ଣ ହେଇଯିବ, ଅଲ୍ ଦ ଏଭବ୍। ଫାଇଲମ୍ ନେମାଥ ହେଲମିନ୍ଥେସ୍ ଇନକ୍ଲୁଡ୍ ଅଲ୍ ଦ ଏଭବ୍, କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ଡି। ନେକ୍ସଟକୁ ଯିବା, 60, ଦ ୱାର୍ଡ ଆସ୍ ହେଲମିନ୍ଥେସ୍ ୱାଜ୍ ପ୍ରପୋଜ୍ଡ ବାଏ, କିଏ ଦେଇଥିଲେ ନା ଗ୍ରୋବେନ୍ ଦେଇଥିଲେ। ଗ୍ରୋବେନ୍ କ'ଣ କରିଥିଲେ ନା ସାଇଣ୍ଟିଷ୍ଟ, ଏଇ ଆ ହେଲମିନ୍ଥେସ୍ ବା ଆସ୍ ହେଲମିନ୍ଥେସ୍ ବୋଲି ତାକୁ କୁହାଯାଏ, ତାକୁ ପ୍ରପୋଜ୍ କରିଥିଲେ, ସେ ଶବ୍ଦଟାକୁ ଦେଇଥିଲେ। 61କୁ ଯିବା, ବାଉଚେରି ବା ଉକେରିଆ ବାନକ୍ରପ୍ଟି ଇଜ୍ ବିଲଙ୍ଗ୍ସ ଟୁ, କ'ଣ ହେଇଯିବ କରେକ୍ଟ ଆନ୍ସର୍, ଏ ଦେଇଛି ପ୍ଲାଟି ହେଲମିନ୍ଥେସ୍, ବି ଦେଇଛି ନେମାଟୋ ହେଲମିନ୍ଥେସ୍, ଆମେ ବର୍ତ୍ତମାନ ନେମାଟୋ ହେଲମିନ୍ଥେସ୍ରେ ଅଛନ୍ତି, ଉକେରିଆ ବାନକ୍ରପ୍ଟି। କରେକ୍ଟ ଆନ୍ସର୍ କ'ଣ ହେଇଗଲା ବି। ନେକ୍ସଟକୁ ଯିବା, ନେମାଟୋ ହେଲମିନ୍ଥେସ୍ ଆର୍ ମୋଷ୍ଟଲି ମୋଷ୍ଟଲି ଆକ୍ୱାଟିକ୍ ୟୁନିସେକ୍ସୁଆଲ, ସି ଦେଇଛି ଫ୍ରି ଲିଭିଂ ଆଣ୍ଡ ପାରାସାଇଟିକ୍, ଅଲ୍ ଦ ଏଭବ୍। ନେମାଟୋ ହେଲମିନ୍ଥେସ୍ ମାନେ ସବୁ କିଛି, ତାଙ୍କର ଏଇଟା ହେଉଛି କ୍ୟାରେକ୍ଟର, ସେମାନେ ଆକ୍ୱାଟିକ୍ ହେଇଥିବେ, ଜଳଜ ହେଇଥିବେ, ୟୁନିସେକ୍ସୁଆଲ ହେଇଥିବେ, ଏକଲିଙ୍ଗୀ ହେଇଥିବେ, ଫ୍ରି ଲିଭିଂ ହେଇପାରନ୍ତି, ବେଳେବେଳେ ପାରାସାଇଟିକ୍ ମାନେ କ'ଣ ନା ଗୋଟେ ଲିଭିଂ ଅର୍ଗାନାଇଜିଂ ଉପରେ ଡିପେଣ୍ଡ କରିପାରନ୍ତି ଫୁଡ୍ ପାଇଁ, ଅଲ୍ ଦ ଏଭବ୍। କରେକ୍ଟ ଆନ୍ସର୍ ହେଇଗଲା ଡି। 63କୁ ଯିବା, ଟ୍ରାଇଚିନିଆ ୱର୍ମ ବିଲଙ୍ଗ୍ସ ଟୁ ପ୍ରୋଟୋଜୁଆ ପୋରିଫେରା ପ୍ଲାଟି ହେଲମିନ୍ଥେସ୍ ନେମାଥ, ଆମେ ବର୍ତ୍ତମାନ ନେମାଟୋ ହେଲମିନ୍ଥେସ୍ରେ ଅଛନ୍ତି, କରେକ୍ଟ ଆନ୍ସର୍ ହେଇଯିବ ନେମାଟୋ ହେଲମିନ୍ଥେସ୍। ବହୁତ ଏକ୍ଜାମ୍ପଲ୍ ପଡ଼ୁଛି, ଇଏ ବିଲଙ୍ଗ୍ସ ଟୁ ଡ୍ୟାସ୍ ଫାଇଲମ୍, ଏଇ ଅର୍ଗାନିଜିମ୍ଟା ବିଲଙ୍ଗ୍ସ ଟୁ ଡ୍ୟାସ୍ ଫାଇଲମ୍, ତାକୁ ଫୋକସ୍ କରିକି ଯିବେ। ନେକ୍ସଟ, ହୁ ଏଷ୍ଟାବ୍ଲିଶ୍ଡ ଫାଇଲମ୍ ଆନିଲିଡ଼ା, ଆନିଲିଡ଼ାଟାକୁ କିଏ ଏଷ୍ଟାବ୍ଲିଶ୍ କରିଥିଲେ ନା ଜିନ୍ ଲାମାର୍କ, କରେକ୍ଟ ଆନ୍ସର୍ ହେଇଯିବ ବି। କରେକ୍ଟ ଆନ୍ସର୍ ହେଇଗଲା ବି। ନେକ୍ସଟକୁ ଯିବା, ମେଟାମେରିକ୍ ସେଗମେଣ୍ଟେସନ ମାନେ ଏମିତି ସବୁ ସମାନ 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 ଭାଗ ହେଇକି ଚାଲିଥିବ। ମେଟାମେରିକ୍ ସେଗମେଣ୍ଟେସନ ମାନେ ଭାଗ, ସେଗମେଣ୍ଟ ମାନେ ଅଂଶ, ଖଣ୍ଡେ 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 କରାହେଇଥିବ। ଇଜ୍ ଫାଉଣ୍ଡ ଇନ୍ କେସ୍ ଅଫ୍ ଆନିଲିଡ଼ା, କେଉଁଠି ଅଛି କରେକ୍ଟ ଆନ୍ସର୍, ଏଇଠି ଅଛି କରେକ୍ଟ ଆନ୍ସର୍ ବି। ଆନିଲିଡ଼ା ମାନଙ୍କ ପାଖରେ ମେଟାମେରିକ୍ ସେଗମେଣ୍ଟେସନ, ଏଇଟା ହେଉଛି ପ୍ରମୁଖ ତାଙ୍କର ଲକ୍ଷଣ, କରେକ୍ଟ ଆନ୍ସର୍ ହେଇଗଲା ବି। ନେକ୍ସଟକୁ ଯିବା, 66, ଇନ୍ କେସ୍ ଅଫ୍ ଆନିଲିଡ଼ା ରେସ୍ପିରେସନ୍ ଅକର୍ସ ଥ୍ରୁ, ଆନିଲିଡ଼ା ମାନଙ୍କର ରେସ୍ପିରେସନ୍ କେଉଁ ଅର୍ଗାନ୍ ସାହାଯ୍ୟରେ ହେଇଥାଏ, ଲଙ୍ଗ୍ସ, ମଏଷ୍ଟ ସ୍କିନ୍, ସି ଦେଇଛି ବଡି ହାର୍ଡ ସର୍ଫେସ୍, ଡି ଦେଇଛି ନେଫ୍ରିଡ଼ିଆ, ତାଙ୍କର ଓଦା ଚର୍ମ। ମୁଖ୍ୟତଃ ଆନିଲିଡ଼ାରେ କିଏ ଅଛି, ଜିଆ, ଜିଆ ମାନେ ଚର୍ମ ସାହାଯ୍ୟରେ କରିଥାନ୍ତି, କରେକ୍ଟ ଆନ୍ସର୍ ହେଇଯିବ ମଏଷ୍ଟ ସ୍କିନ୍, ବି ହେଇଯିବ କରେକ୍ଟ ଆନ୍ସର୍। 67, ଏସ୍କ୍ରେଟୋରୀ ଅକର୍ସ ବା ଏସ୍କ୍ରିସନ୍ ଅକର୍ସ ଇନ୍ କେସ୍ ଅଫ୍ ଆନିଲିଡ଼ା ଥ୍ରୁ, ତାଙ୍କର ରେଚନ କାହା ସାହାଯ୍ୟରେ ହୋଇଥାଏ, କରେକ୍ଟ ଆନ୍ସର୍ ହେଇଯିବ ନେଫ୍ରିଡ଼ିଆ, ଭେରି ଇମ୍ପୋର୍ଟାଣ୍ଟ, ଆନିଲିଡ଼ା ମାନଙ୍କର ନେଫ୍ରିଡ଼ିଆ ଅଛି, କରେକ୍ଟ ଆନ୍ସର୍ ବି। ହିରୁଡ଼ିନାରିଆ ବିଲଙ୍ଗ୍ସ ଟୁ, ଏ ଦେଇଛି ପୋରିଫେରା ଆନିଲିଡ଼ା ପ୍ରୋଟୋଜୁଆ ସିଲିଣ୍ଡେରାଟା, କରେକ୍ଟ ଆନ୍ସର୍ ହେଇଯିବ ଆନିଲିଡ଼ା, ହିରୁଡ଼ିନା ବିଲଙ୍ଗ୍ସ ଟୁ ଆନିଲିଡ଼ା। ନେକ୍ସଟକୁ ଯିବା, ନେରେସିସ୍ ଇଜ୍ ଅଲ୍ସୋ ନୋନ୍ ଆଜ୍ ରିଆଗ୍ ୱର୍ମ, ସ୍ୟାଣ୍ଡ ୱର୍ମ, କ୍ଲାମ୍ ୱର୍ମ, ଅଲ୍ ଦ ଏଭବ୍, ତାଙ୍କୁ ସବୁକିଛି କୁହାଯାଏ। ନେରେସିସ୍ ଯିଏ, ଇଏ ସବୁଗୁଡ଼ା ୱର୍ମ, ସବୁ ୱର୍ମ ସିଏ, କରେକ୍ଟ ଆନ୍ସର୍ ଡି। 70କୁ ଯିବା, ହ୍ୱିଚ୍ ଫାଇଲମ୍ ଇନକ୍ଲୁଡ୍ସ ଲେସ୍ ଆମାଉଣ୍ଟ ଅଫ୍ ସ୍ପେସିସ୍, ସବୁଠୁ କମ୍ କେଉଁଥିରେ ଅଛନ୍ତି, ଆଗରୁ କହିଛି ପୋରିଫେରାମାନଙ୍କ ପାଖରେ ସବୁଠୁ ଅଧିକ ଅଛନ୍ତି, ଆର୍ଥ୍ରୋପୋଡ଼ାମାନଙ୍କ ପାଖରେ, କରେକ୍ଟ ଆନ୍ସର୍ ହେଇଗଲା ଏ, ପୋରିଫେରା ଲେସ୍ ଆମାଉଣ୍ଟ ଅଫ୍ ସ୍ପେସିସ୍ ମାନେ ପୋରିଫେରା ହାଇୟର୍ ଆମାଉଣ୍ଟ ହେଇଥିଲେ ବା ହାଇଏଷ୍ଟ ହେଇଥିଲେ ଆର୍ଥ୍ରୋପୋଡ଼ା ହେଇଥାନ୍ତା, କରେକ୍ଟ ଆନ୍ସର୍ ହେଇଗଲା। ଫାଇଲମ୍କୁ ଯିବା, ଫାଇଲମ୍ ଆର୍ଥ୍ରୋପୋଡ଼ା ୱାଜ୍ ଏଷ୍ଟାବ୍ଲିଶ୍ଡ ବାଏ, ଆର୍ଥ୍ରୋପୋଡ଼ା ଫାଇଲମ୍ଟାକୁ କିଏ ଏଷ୍ଟାବ୍ଲିଶ୍ କରିଛନ୍ତି, ହ୍ୟୁଗୋ ଡିଭ୍ରିସ୍, ସିବିବୋଲ୍ଡ ବା ସାଇବୋଲ୍ଡ, ଲାମାର୍କ, ଜିନ୍ ପିଆଜେଟ୍, ଭନ୍ ସାଇବଣ୍ଡ କ'ଣ କରିଛନ୍ତି, ସାଇବୋଲ୍ଡ କରିଛନ୍ତି ଆର୍ଥ୍ରୋପୋଡ଼ା ଫାଇଲମ୍ଟାକୁ ଏଷ୍ଟାବ୍ଲିଶ୍ମେଣ୍ଟ, ତାଙ୍କର ପ୍ରତିଷ୍ଠା କରିଥିଲେ। ନେକ୍ସଟକୁ ଯିବା, ଏକ୍ଜୋସ୍କେଲିଷ୍ଟନ୍ ମାନେ ବାହାର ସାଇଟ୍ରେ, ଏକ୍ଜୋସ୍କେଲିଟନ୍ ଅଫ୍ ଆର୍ଥ୍ରୋପୋଡ଼ ଆର୍ ମେଡ଼୍ ଅପ୍ ଅଫ୍
କାଇଟିନ୍ କରେକ୍ଟ ଆନ୍ସର୍ ହେଇଯିବ। କାଇଟିନ୍ ଯେଉଁଟା ଫଙ୍ଗସ୍ ମାନଙ୍କ ସେଲୱାଲ୍ରେ ଅଛି, ଆର୍ଥ୍ରୋପୋଡ୍ ମାନଙ୍କ କ'ଣ ଅଛି ନା ଆଉଟର୍ ସେଲ୍ ବା ଏକ୍ଜୋସ୍କେଲେଟନ୍ ବା ସେଲ୍ ତାକୁ କୁହନ୍ତି, ସେଇଠି ଅଛି। ନେକ୍ସଟକୁ ଯିବା 73। ବଡି ଅଫ୍ ଆର୍ଥ୍ରୋପୋଡ୍ସ ଆର୍ ଡିଭାଇଡେଡ୍ ଇନ୍ ଟୁ ହାଉ ମେନି ପାର୍ଟସ୍? 3 ପାର୍ଟସ୍। କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା 3 ପାର୍ଟସ୍। ନେକ୍ସଟ ଯିବା କ'ଣ କ'ଣ ତାର କ'ଣ ଅଛି ବଡିରେ? ହେଡ୍ ଅଛି, ଥୋରାକ୍ସ ଅଛି, ଆବ୍ଡୋମେନ୍ ଅଛି, ସବୁ କିଛି ଅଛି। ତାଙ୍କର ହେଡ୍, ଥୋରାକ୍ସ, ଆବ୍ଡୋମେନ୍। ଫାର୍ଷ୍ଟ ପାର୍ଟକୁ ହେଡ୍, ମଝି ପାର୍ଟକୁ ଥୋରାକ୍ସ, ଲାଷ୍ଟ ପାର୍ଟକୁ ଆବ୍ଡୋମେନ୍ ବୋଲି କୁହାଯାଏ। କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଦ ଏବଭ୍। ଏସ୍କ୍ରିସନ୍ ଅକର୍ସ ଇନ୍ କେସ୍ ଅଫ୍ ଆର୍ଥ୍ରୋପୋଡ୍ ବାଏ? ଆର୍ଥ୍ରୋପୋଡ଼ ମାନଙ୍କର ଏସ୍କ୍ରିସନ୍ଟା ମାଲପିଜିଆନ୍ ଟ୍ୟୁବୁଲ୍, ଯାହାକୁ ଗ୍ରୀନ୍ ଗ୍ଲାଣ୍ଡ ବୋଲି କୁହାଯାଇଥାଏ। ତାହେଲେ ଆର୍ଥ୍ରୋପୋଡ଼ ମାନଙ୍କର ଏସ୍କ୍ରିଟନ୍ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏସବୁ ସ୍କିପ୍ କରିବେ ନାହିଁ। 76। ପ୍ଲିମୁନ୍ ବା ପ୍ୟାଲିଏମୁନ୍ କୁହାଯାଏ, ଯାହାକୁ ପ୍ରନ୍ ଚିଙ୍ଗୁଡ଼ି ବୋଲି କୁହାଯାଏ। ପ୍ୟାଲିଏମୁନ୍ ସମସ୍ତେ ଶୁଣିଥିବେ, ବିଲଙ୍ଗ୍ସ ଟୁ ଚିଙ୍ଗୁଡ଼ି। କେଉଁଠି ନା ଆର୍ଥ୍ରୋପୋଡ଼ା। କରେକ୍ଟ ଆନ୍ସର୍ ହେଇଯିବ ବି, ଆର୍ଥ୍ରୋପୋଡ଼ା ମାନଙ୍କ ପାଖରେ ଚିଙ୍ଗୁଡ଼ି ଥାଏ। ନେକ୍ସଟ ବୁଝିବା 77। ଫାଇଲମ୍ ଆର୍ଥ୍ରୋପୋଡ଼ା ଇନକ୍ଲୁଡ୍ସ କ୍ରେଫିସ୍, ସ୍ପାଇଡର୍, ଲେପ୍ସିମା, ଅଲ୍ ଦ ଏବଭ୍। ତାହେଲେ ଫାଇଲମ୍ ଆର୍ଥ୍ରୋପୋଡ଼ାରେ ସବୁ ଏମାନେ ଯାଉଛନ୍ତି। କରେକ୍ଟ ଆନ୍ସର୍ ହେଇଗଲା ଅଲ୍ ଦ ଏବଭ୍। ନେକ୍ସଟକୁ ଯିବା ଦ ଟର୍ମ ମୋଲୁସ୍କା ମିନ୍। ମୋଲୁସ୍କା ମାନେ କ'ଣ ନା ସଫ୍ଟ ବଡିଡ଼ ଆନିମଲ୍, ସେମାନେ ବହୁତ ସଫ୍ଟ, କୋମଳ ତାଙ୍କର ଶରୀର। କରେକ୍ଟ ଆନ୍ସର୍ ଏ। ଦ ଆଉଟର୍ ବଡି କଭରିଂ ଅଫ୍ ମୋଲୁସ୍କା ଇଜ୍ କଲ୍ଡ ଆଜ୍ ମ୍ୟାଣ୍ଟେଲ୍। କରେକ୍ଟ ଆନ୍ସର୍ ହେଇଯିବ ବି, ଆଉଟର୍ ବଡି କଭରିଂ ଅଫ୍ ମୋଲୁସ୍କା ଇଜ୍ କଲ୍ଡ ଆଜ୍ ମ୍ୟାଣ୍ଟେଲ୍। ନେକ୍ସଟକୁ ଯିବା 80। ହ୍ୱିଚ୍ ଫାଇଲମ୍ ଇନକ୍ଲୁଡ୍ସ ହାଇଏଷ୍ଟ ନମ୍ବର କହିଛି, ହାଇଏଷ୍ଟ ନମ୍ବର ପଚାରିଥିଲେ ଆର୍ଥ୍ରୋପୋଡ଼ା, ଲେସର୍ ନମ୍ବର ପଚାରିଲେ ପୋରିଫେରା ହେଇଯିବ। କରେକ୍ଟ ଆନ୍ସର୍ 81। ଦ ଟର୍ମ ମୋଲୁସ୍କା ୱାଜ୍ ଫାର୍ଷ୍ଟ ୟୁଜ୍ଡ ବାଏ? ସେଇ ମୋଲୁସ୍କା ଶବ୍ଦଟାକୁ ପ୍ରଥମେ କିଏ ଆବିଷ୍କାର କରିଛନ୍ତି ନା? କରେକ୍ଟ ଆନ୍ସର୍ ହେଇଯିବ ଆରିଷ୍ଟଟଲ୍, ଯିଏ ହେଉଛନ୍ତି ଫାଦର୍ ଅଫ୍ ବାୟୋଲୋଜି। ଲେଷ୍ଟକୁ ଯିବା 82। କଲର୍ ଅଫ୍ ବ୍ଲଡ୍ ଇନ୍ କେସ୍ ଅଫ୍ ମୋଲୁସ୍କା? ମୋଲୁସ୍କା ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୋଲୁସ୍କା ମାନଙ୍କ ପାଖରେ ଥିବା ରକ୍ତର ରଙ୍ଗ କ'ଣ ନା ବ୍ଲୁ? ନେକ୍ସଟକୁ ଯିବା ହ୍ୱିଚ୍ ପିଗମେଣ୍ଟ ଇଜ୍ ପ୍ରେଜେଣ୍ଟ ଇନ୍ କେସ୍ ଅଫ୍ ଫାଇଲମ୍ ମୋଲୁସ୍କା? ମୋଲୁସ୍କା ପାଖରେ କ'ଣ ଥିବାରୁ ତାଙ୍କର ରକ୍ତ ବ୍ଲୁ ହେଇଗଲା ନା? କରେକ୍ଟ ଆନ୍ସର୍ ହେଇଯିବ ସି, ହିମୋସିଆନିନ୍। ହିମୋସିଆନିନ୍ର ଉପସ୍ଥିତି କାହାର ଅଛି ନା? ମୋଲୁସ୍କା ମାନଙ୍କର ରକ୍ତରେ ଅଛି। କରେକ୍ଟ ଆନ୍ସର୍ ହେଇଯିବ ସି। ନେକ୍ସଟକୁ ଯିବା ପର୍ଲ ୱେଷ୍ଟର୍ ବିଲଙ୍ଗ୍ସ ଟୁ? ୱେଷ୍ଟର୍ ପର୍ନ ମାନେ ମୁକ୍ତା, ସେମାନଙ୍କ ପାଖରେ ମୁକ୍ତା ତିଆରି ହୁଏ। ସେମାନେ କେଉଁ ଫାଇଲମ୍କୁ ବିଲଙ୍ଗ୍ କରନ୍ତି? ପ୍ରୋଟୋଜୁଆ, ସିନିଡ୍ରିଆ, ମୋଲୁସ୍କା, ଆର୍ଥ୍ରୋପୋଡ଼ା। କରେକ୍ଟ ଆନ୍ସର୍ ହେଇଯିବ ମୋଲୁସ୍କା। ତାହେଲେ ସି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା 85। ଦ ନେମ୍ ଏକାଇନୋଡର୍ମାଟା ୱାଜ୍ ଗିଭେନ୍ ବାଏ ଜାକବ କ୍ଲିନ୍ନେ ବା କ୍ଲିନି କ୍ଲିନ୍ ବୋଲି କୁହନ୍ତି ଜାକବ। ଜାକବ କ୍ଲିନ୍ ଏକାଇନୋଡର୍ମାଟା ବୋଲି ତାକୁ କ'ଣ କରିଛନ୍ତି ନା ଟର୍ମଟାକୁ ଦେଇଥିଲେ। କରେକ୍ଟ ଆନ୍ସର୍ ହେଇଗଲା ସି। ଆଉଟ୍ ଦ ଅନ୍ରିଲେଟେଡ୍ ଆନ୍ସର୍ ଟୁ ଫାଇଲମ୍ ଏକାଇନୋଡର୍ମାଟା। ଏକାଇନୋଡର୍ମାଟା ମାନଙ୍କ ପାଖରେ କ'ଣଟା ଅଲଗା? ଦେ ଆର୍ ଆକ୍ୱାଟିକ୍, ଠିକ୍ ଅଛି। ଲୋକୋମୋସନ୍ ବା ଟ୍ୟୁବ୍ ଫିଟ୍, ଠିକ୍ ଅଛି। ନୋଆସ୍କେଟ୍ ଅର୍ଗାନ୍, ଠିକ୍ ଅଛି। ଫର୍ଟିଲାଇଜେସନ୍ଟା ତାଙ୍କର ଏକ୍ସଟର୍ନାଲ୍ ହେଇଥାଏ, ଇଣ୍ଟର୍ନାଲ୍ ନୁହେଁ। ତାହେଲେ ଭୁଲ୍ ହେଇଗଲା କ'ଣ? ଡିଟା ଭୁଲ୍, ତାଙ୍କ ସମ୍ପର୍କିତ ନୁହେଁ। ଏ ଫର୍ଟିଲାଇଜେସନ୍ ଇଜ୍ ଏକ୍ସଟର୍ନାଲ୍। ନେକ୍ସଟକୁ ଯିବା ଷ୍ଟାର୍ ଫିସ୍ ଯାହା କହନ୍ତି ଆଷ୍ଟେରିଆସ୍ ବିଲଙ୍ଗ୍ସ ଟୁ ଆର୍ଥ୍ରୋପୋଡ଼ା ମୋଲୁସ୍କା ଏକାଇନୋଡର୍ମାଟା। କରେକ୍ଟ ଆନ୍ସର୍ ହେଉଛି ଏକାଇନୋଡର୍ମାଟା, ଆମେ ବର୍ତ୍ତମାନ ଏକାଇନୋଡର୍ମାଟାରେ ଅଛନ୍ତି। ନେକ୍ସଟକୁ ଯିବା ମାଉଥ୍ ଅଫ୍ କ୍ଲାସ୍ ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟା, ସାଇକ୍ଲୋ ମାନେ କ'ଣ? ସାଇକେଲ ଚକା ଭଳିଆ, ସାଇକେଲ ଚକା ଗୋଲ। ତାଙ୍କର ମାଉଥ୍ ହେଉଛି କ'ଣ? ଓଭାଲ୍ ବା ସର୍କୁଲାର୍ ବା ରାଉଣ୍ଡେଡ଼। କରେକ୍ଟ ଆନ୍ସର୍ ହେଇଯିବ ସି। ନେକ୍ସଟକୁ ଯିବା ଲାମ୍ପ୍ରେ ଯାହାକୁ କହନ୍ତି ପେଟ୍ରୋମାଇଜେନ୍, ସେମାନେ ଶୁଣିଥିବ ପେଟ୍ରୋମାଇଜନ୍ ବିଲଙ୍ଗ୍ସ ଟୁ କ'ଣ ଅଛି ନା? କରେକ୍ଟ ଆନ୍ସର୍ ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟାରେ ଲାମ୍ପ୍ରେ ବା ପେଟ୍ରୋମାଇଜମ୍ ବିଲଙ୍ଗ୍ କରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟକୁ ଯିବା ହ୍ୱିଚ୍ କଜେସ୍ ଏମିବାୟୋସିସ୍? ଏମିବାୟୋସିସ୍ କିଏ କରେ ନା ଏଣ୍ଟାମିବା? ଏଣ୍ଟାମିବା କରେ ଏମିବାୟୋସିସ୍। କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଡି ହେଉଛି ତ ଦେଇନି, ଏର୍ସିନିଆ। ଏର୍ସିନିଆ ପେଷ୍ଟିସ୍ କରେ ପ୍ଲେଗ୍ ରୋଗ ପାଇଁ। କରେକ୍ଟ ଆନ୍ସର୍ ହେଇଯିବ ବି। ନେକ୍ସଟକୁ ଯିବା ହ୍ୱିଚ୍ ଇଜ୍ କଲ୍ଡ ଆଜ୍ ସି ମାଉସ୍? ଏଇଟା ହେଉଛି ନିଟ୍ କ୍ୱେଶ୍ଚିନ୍ ଆସିଥିଲା। ସି ମାଉସ୍ କାହାକୁ କୁହାଯାଏ? ଏ ହେଉଛି ଆଫ୍ରୋଡାଇଟ୍ ବା ଆଫ୍ରୋଡାଇଟ୍ ଇଜ୍ କଲ୍ଡ ଆଜ୍ ସି ମାଉସ୍। କରେକ୍ଟ ଆନ୍ସର୍ ହେଇଗଲା ସି। ନେକ୍ସଟକୁ ଯିବା ଏ ସେଡିମେଣ୍ଟାରି ସି ଆନିମନ୍ ଗେଟ୍ସ ଆଟାଚ୍ ଟୁ ଦ ସେଲ୍ ଲାଇନିଂ ଅଫ୍ ଏ ହର୍ମିଟ୍ କ୍ରାବ୍।
ସି ଆନିମଲ୍ଟା ହର୍ମିଟ୍ କ୍ରାବ୍ ସହିତ ମିଶିକି ଆସୋସିଏସନ୍ରେ ଥାଏ, ସେଇଟାକୁ କ'ଣ କୁହାଯାଏ ନା କମେନ୍ସାଲିଜିମ୍ ବୋଲି କୁହାଯାଏ। ସିମ୍ବାୟୋସିସ୍ ନୁହେଁ, ଆମେନ୍ସାଲିଜିମ୍ ନୁହେଁ, ଏକ୍ଟୋପାରାସାଇଟିଜିମ୍ ନୁହେଁ, ତା'ର କରେକ୍ଟ ଆନ୍ସର୍ କ'ଣ ହେଇଯା କମେନ୍ସାଲିଜିମ୍ ହେଇଯିବ। ଏଇଟା ବି ନିଟ୍ କ୍ୱେଶ୍ଚିନ୍। ନେକ୍ସଟକୁ ଯିବା, ଟର୍ଟଲ୍ ବିଲଙ୍ଗ୍ସ ଟୁ ରେପ୍ଟାଇଲ୍ସ, ପିସେସ୍, ଆର୍ଥ୍ରୋପଡ଼ା, ସେ ରେପ୍ଟାଇଲ୍ସ ହେବ। ଟର୍ଟଲ୍ ମାନେ କଇଁଛ ଗୁଡ଼ା ହେଉଛନ୍ତି କ'ଣ ସରୀସୃପ। ନେକ୍ସଟକୁ ଯିବା, ଷ୍ଟଡି ଅଫ୍ ରେପ୍ଟାଇଲ୍ ଇଜ୍ କଲ୍ଡ ଆଜ୍ ଇକ୍ଥିଓଲୋଜି, ଅର୍ନିଥୋଲୋଜି, ମାମାଲୋଜି, ହର୍ପେଟୋଲୋଜି। ହର୍ପେଟୋଲୋଜି ହେଇଯିବ କରେକ୍ଟ ଆନ୍ସର୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟଡି ଅଫ୍ ରେପ୍ଟାଇଲ୍ସ ଇଜ୍ କଲ୍ଡ ଆଜ୍ ହର୍ପେଟୋଲୋଜି। ନେକ୍ସଟକୁ ଯିବା, ଦ ସାଉଣ୍ଡ ପ୍ରଡ୍ୟୁସିଂ ଅର୍ଗାନ୍ ଅଫ୍ ବାର୍ଡ ଇଜ୍ କଲ୍ଡ ଆଜ୍ ସିରିଙ୍ଗସ୍। ସାଉଣ୍ଡ ପ୍ରଡ୍ୟୁସିଂ ଅର୍ଗାନ୍ ମାମାଲ୍ସ ମାନଙ୍କର ଲାରିଙ୍ଗସ୍, କିନ୍ତୁ ବାର୍ଡ୍ସ ମାନଙ୍କର ହେଇଯିବ ସିରିଙ୍ଗସ୍। କରେକ୍ଟ ଆନ୍ସର୍ କ'ଣ ହେଇଯିବ, ସି, 95ର ସି। ନେକ୍ସଟକୁ ଯିବା, ବଡି କ୍ୟାଭିଟି ଅଫ୍ ଆଡଲ୍ଟ ଆସ୍କାରିସ୍ ଇଜ୍ କଲ୍ଡ ଆଜ୍ ସିଉଡୋସିଲ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବଡି ସର୍ଫେସ୍ ବା ବଡିର ଯେଉଁ ସ୍ପେସ୍ ଅଛି ଆଡଲ୍ଟ ଆସ୍କାରିସ୍ ମାନଙ୍କର, ତାକୁ କୁହାଯାଏ ସି। କରେକ୍ଟ ଆନ୍ସର୍ ହେଇଯିବ ସିଉଡୋସିଲ୍। କ୍ୟାରୋଲସ୍ ଲିନିୟସ୍ ଇଜ୍ କ୍ରେଡିଟେଡ଼୍ ଫର୍ ଇଣ୍ଟ୍ରୋଡ୍ୟୁସିଂ। କ୍ୟାରୋଲସ୍ ଲିନିୟସ୍କୁ କ୍ରେଡିଟ୍ ଦିଆଯାଉଛି, କ'ଣ ପାଇଁ, ସେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କନସେପ୍ଟ ଅଫ୍ ନ୍ୟାଚୁରାଲ୍ ସିଲେକ୍ସନ୍, ଲ ଅଫ୍ ଲିମିଟିଂ ଫ୍ୟାକ୍ଟର, ବାଇନୋମିଆଲ୍ କ୍ଲାସିଫିକେସନ୍, ଲ ଅଫ୍ ସେଗ୍ରିଗେସନ୍। ବାଇନୋମିଆଲ୍ କ୍ଲାସିଫିକେସନ୍ କରିଥିଲେ କ'ଣ ନା କ୍ୟାରୋଲସ୍ ଲିନିୟସ୍। ଜଣ ଜଣଙ୍କ ଅର୍ଗାନିଜିମ୍ଙ୍କର ଦୁଇ ଦୁଇଟା ନାମ କ'ଣ କରାଯାଇଥିଲା, ସାଇଣ୍ଟିଫିକ୍ ନେମିଂ। ଫାର୍ଷ୍ଟଟାକୁ କୁହାହେଉଛି ଜେନେରିକ୍ ନେମ୍, ସେକେଣ୍ଡଟାକୁ କୁହାହେଉଛି ସ୍ପେସିଫିକ୍ ଏପିଥେଟ୍। ଫର୍ ଏକ୍ଜାମ୍ପଲ୍ ନିମ୍ବ ଗଛ ଆଜାଡିରାକ୍ଟା ଇଣ୍ଡିକା। କରେକ୍ଟ ଆନ୍ସର୍ ହେଇଗଲା ଏ ହେଉଛି କ'ଣ, ଜେନେରିକ୍ ନେମ୍କୁ ସୂଚାଇଲା, ଇଣ୍ଡିକା ସ୍ପେସିଫିକ୍ ଏପିଥେଟ୍କୁ ସୂଚାଇଲା, ଦୁଇ ଦୁଇଟା ନାଁ କରିଥିଲେ। ନେକ୍ସଟକୁ ଯିବା, 98 ବେସିକ୍ ୟୁନିଟ୍ ଅଫ୍ କ୍ଲାସିଫିକେସନ୍। କ୍ଲାସିଫିକେସନ୍ର ୟୁନିଟ୍ କିଏ, ସେ ନାଁ ହେଉଛି କ'ଣ ନା ସ୍ପେସିସ୍। ସ୍ପେସିସ୍ ଇଜ୍ କଲ୍ଡ ଆଜ୍ ବେସିକ୍ ୟୁନିଟ୍ ଅଫ୍ କ୍ଲାସିଫିକେସନ୍। ଷ୍ଟଡି ଅଫ୍ କ୍ଲାସିଫିକେସନ୍ ଇଜ୍ କଲ୍ଡ ଆଜ୍ ଟାକ୍ସୋନୋମି। ପ୍ରେଜେନ୍ସ ଅଫ୍ ଏକ୍ସଟର୍ନାଲ୍ ଇୟର୍ ଇନ୍ କେସ୍ ଅଫ୍, ବାହାରେ କାହାର କାନ ଅଛି, କରେକ୍ଟ ଆନ୍ସର୍ ହେଇଯିବ ମାମାଲ୍ସ। ମାମାଲ୍ମାନଙ୍କର ହିଁ ବାହାରେ କାନ ଥାଏ। ନେକ୍ସଟକୁ ଯିବା, ବାଇନୋମିଆଲ୍ ନୋମେନ୍କ୍ଲେଚର୍ ଇଜ୍ ଦ ଟୁ ନେମ୍ ଅଫ୍ ସିଷ୍ଟମ୍ ଡୋମିମାଡ୍ ଡୋନେଟିଂ। ଏ ଦୁଇଟା ନାଁ ଦିଆଯାଇଛି, କାହାକୁ ସୂଚାଉଛି, ଗୋଟିଏ ଜେନେରିକ୍ ନେମ୍, ଗୋଟିଏ ହେଉଛି ସ୍ପେସିଫିକ୍ ଏପିଥେଟ୍ ବା ଜେନସ୍ ଆଉ ସ୍ପେସିସ୍କୁ ସୂଚାଉଛି। ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଭଲ ଲାଗିଥିବ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଏମିତି ଜୁଲୋଜି ଆଉ ବଟାନିର ବହୁତ ଗୁଡ଼ାଏ MCQ ଥିଓରି ଭିଡ଼ିଓ ଆସିବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପ୍ରିଲିମିନାରୀ ଏକ୍ଜାମ୍ ଏଣ୍ଡ ହେବ, ଆମର ଖତରନାକ କ୍ଲାସ୍ ସବୁ ଚାଲିବ, ତା ସହିତ କ'ଣ କରିବା ମକ୍ ଟେଷ୍ଟ ଫ୍ରିରେ ପ୍ରାକ୍ଟିସ୍ କରିବା ସବୁଦିନ। ଥ୍ୟାଙ୍କ୍ ୟୁ।